କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଥର ପାଇଁ ଆପଣଙ୍କ ପାଖରେ ସମ୍ମୁଖକୁ ଆମେ ପ୍ରସ୍ତୁତ କରିବାକୁ ଆସିଛୁ। କାର୍ଯ୍ୟକ୍ରମ ନାଁ ରହିଛି ଅଧିକାର ପାଇଁ ଲଢ଼େଇ। ଯେଉଁ ସାମାନ୍ୟ ଯେଉଁ ସାଧାରଣ ଜନତା ରହିଛି, ତାର ସ୍ୱରକୁ ସେ ଉତ୍ତୋଳନ କରିବା ପାଇଁ ଆମେ ଆପଣଙ୍କ ସମ୍ମୁଖରେ ରହିବୁ ଏବଂ ସଦାସର୍ବଦା ଆପଣଙ୍କ ସହିତ ରହିବାକୁ ଚେଷ୍ଟା କରି ଆସିବୁ। ଏବଂ କିଛିଟା ଯେଉଁ ଜିନିଷ, ଯେଉଁ ଘଟଣା ଘଟୁଛି, ଯେଉଁ ଘଟଣାକୁ କୌଣସି ମୂଲ୍ୟ ମିଳିପାରୁନି, ତାହାକୁ ଆମେ ଆପଣଙ୍କ ସହିତ ରହିକି ତାର ସ୍ୱରରେ ସ୍ୱର ମିଳେଇବୁ ଏବଂ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆମେ ନେଇକି ଆସିଛୁ, ତାର ବିତର୍କ ରହିଛି, ଯେଉଁ ବିତର୍କର ନାମ ରହିଛି ଏମିତି ଯାର ନାଁ ରହିଛି ବକୁଳ ବନ। ଯେଉଁ ଅଛି ବକୁଳ ବନର ସମସ୍ୟା, ସତ୍ୟବାଦର ଏକମାତ୍ର ସମସ୍ୟା, ଯାହାକି ଗୋଟେ ସମୟରେ ସାରା ଓଡ଼ିଶାରେ ସମସ୍ତ ଜନତାଙ୍କୁ ହଲେଇ ଦେଇଥିଲା ସେ ହୃଦୟକୁ, ଯେଉଁ ଓଡ଼ିଆ ଭାଷାରେ ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଯେଉଁ ସାଧାରଣ ଜନତାଙ୍କ ସ୍ୱର ପାଇଁ ଆମେ ଆସିଛୁ, ବର୍ତ୍ତମାନ ସେଇ ବକୁଳ ବନ ପାଇଁ ଲଢ଼େଇ କରିବୁ, ଯେଉଁ ସଂଗ୍ରାମ ଆମେ ଜାରି କରିଥିଲୁ। ଏବଂ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଆମ ଅତିଥିମାନେ ଅଛନ୍ତି। ପ୍ରଥମେ ମୁଁ ପରିଚିତ କରିବି ଶ୍ରୀଯୁକ୍ତ ଶ୍ରୀବତ୍ସ ରଥ, ଯିଏ ରହିଛନ୍ତି ବକୁଳବନ ସମାଜସେବୀ ସୁରେଶ କୁମାର ସାହୁ, ରଞ୍ଜନ କୁମାର ବରାଳ, ବରିଷ୍ଠ ସାମ୍ବାଦିକ ହିସାବରେ ଅଛନ୍ତି ଶ୍ରୀଯୁକ୍ତ ହୃଷିକେଶ ମହାପାତ୍ର। ତ ଗୋଟିଏ କଥା ରହିଲା, ଯେଉଁ ବକୁଳ ବନକୁ ନେଇକରି ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା, ବହୁତ ସମସ୍ୟା ଦେଖାଯାଉଛି ଏବଂ ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ଏଇ ଯେଉଁ ପଞ୍ଚସଖାକୁ ନେଇକରି ଯେଉଁ ସୃଷ୍ଟି କରାଯାଇଥିଲା ପଞ୍ଚସଖା, ସେ ପଞ୍ଚସଖା ଆଜି ଅବହେଳିତ। ତ ଏ ଅବହେଳିତ କ'ଣ ପାଇଁ ଅଛି, ତାର ଆସନ୍ତୁ ନଜର ପକାଇବା। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଭାବେ ସାରା ରାଜ୍ୟରେ ଗୋଟିଏ ସ୍ଥାନକୁ ବୁଝାଇଥାଏ, ତାହା ହେଉଛି ପଞ୍ଚସଖାଙ୍କ କର୍ମଭୂମି ଓ ଜନ୍ମଭୂମି ସତ୍ୟବାଦୀ ଭାବେ ବେଶ ଜଣାଶୁଣା। ଶିକ୍ଷାର ପ୍ରଚାର ପ୍ରସାର ଓ ଅବଗତି ନିମନ୍ତେ ଗଠନ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ଏହା ଭାରତର ପ୍ରଥମ ମୁକ୍ତ ବିଦ୍ୟାଳୟ ଭାବେ ବେଶ ଜଣାଶୁଣା। ଏହି ଶିକ୍ଷାନୁଷ୍ଠାନଟି 1909 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଓ ପଣ୍ଡିତ ଲିଙ୍ଗରାଜ ମିଶ୍ର, ଆଚାର୍ଯ୍ୟ ହରିହର, ଶ୍ରୀଯୁକ୍ତ ନନ୍ଦକିଶୋର ଦାସଙ୍କ ମିଳିତ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିଲା। ସେ ସମୟରେ ଓଡ଼ିଶାର ଜଣାଶୁଣା ପଣ୍ଡିତ, ଜ୍ଞାନୀ, ଦେଶଭକ୍ତମାନେ ଏହି ବିଦ୍ୟାଳୟର ଶିକ୍ଷକ ଥିଲେ। ପୂଜ୍ୟ ପୂଜିଆ ହେଉ ଅବା ବିଭିନ୍ନ ସଭା ସମିତି ସମୟରେ ଏହି ସମାଧି ପୀଠରେ ଫୁଲମାଳ ଦେଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବେ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ବେଳେ ଉପଯୁକ୍ତ ରକ୍ଷଣାବେକ୍ଷଣ ବିନା ଏହି ପୀଠର ଉନ୍ନୟନ ଉଜୁଡ଼ି ଯାଇଛି। ବାତ୍ୟାର ପଛ ପାର୍ଶ୍ୱ ପ୍ରାଚୀର ଭାଙ୍ଗି ଯାଇଛି। ମୁଖ୍ୟ ଫାଟକ ଉନ୍ମୁକ୍ତ ରହିଛି, ଜଗୁଆଳିର ବ୍ୟବସ୍ଥା ନାହିଁ। ଅନ୍ଧାର ନିଛାଟିଆର ସୁଯୋଗ ନେଇ ସେଠାରେ ନିଶାଖୋର ଓ ଅସାମାଜିକ ବ୍ୟକ୍ତିମାନେ ଆଡା ଜମାଉଥିବାର ସାଧାରଣ ଲୋକ ଏହି ପୀଠରୁ ମୁହଁ ଫେରାଇ ନେଉଛନ୍ତି। କିଛି ଦିନ ତଳେ ଦୁର୍ବୃତ୍ତମାନେ ସତ୍ୟବାଦୀର ଏହି ବକୁଳ ବନରୁ ଥିବା ପଞ୍ଚସଖାଙ୍କ ଦୁଇଟି ମୂର୍ତ୍ତିକୁ ଭାଙ୍ଗିବା ସହ ଚୋରି କରି ନେଇଯାଇଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମୂର୍ତ୍ତିକୁ ଚୋରି କରିବା ସହ ଆଚାର୍ଯ୍ୟ ହରିହରଙ୍କ ମୂର୍ତ୍ତିକୁ ଏହି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ ଓ କିଛି ଦୁର୍ବୃତ୍ତ କାଟିନେଲେ ଏହି ପଞ୍ଚସଖା ନିର୍ମିତ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଏହାର ପୁନରୁଦ୍ଧାର ପାଇଁ ସ୍ୱର ଉତ୍ତୋଳନ ହେବା ନେଇ ବକୁଳବନକୁ ନେଇ ବଢ଼ିଲା ବ୍ୟାକୁଳତା। ମୂର୍ତ୍ତି ଭାଙ୍ଗିବା ଓ ଗିରଫ ହୋଇଥିବା ଦୁର୍ବୃତ୍ତଙ୍କୁ ଦେଶଦ୍ରୋହ ମାମଲାରେ ଯୋଡ଼ିବାକୁ ଦାବି ହେଲା। ତେବେ ଏହି ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ସହ କଠୋର ଦଣ୍ଡ ଦେବାକୁ ଦାବି କଲେ ସ୍ୱାଧୀନତା ସଂଗ୍ରାମୀ। ଐତିହାସିକ ବକୁଳବନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ମହାପୁରୁଷଙ୍କ ମୂର୍ତ୍ତି ଭାଙ୍ଗି ଯାଉଛି ତ ପୁଣି କେତେବେଳେ ପଞ୍ଚସଖାଙ୍କ ମୂର୍ତ୍ତି ଚୋରି। ଗୋଟିଏ ପଟେ ବକୁଳବନ ସୁରକ୍ଷା ତଥା ଉନ୍ନତିକରଣ କରିବା ପାଇଁ ନିଜେ ପଦକ୍ଷେପ ନେବେ ବୋଲି କହିଥିଲେ ମାନ୍ୟବର ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏବଂ ପଞ୍ଚସଖାଙ୍କ କର୍ମଭୂମି ସତ୍ୟବାଦୀରେ ବକୁଳବନ ନିକଟରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏହି ସମୟରେ ଏହାର ଉଦ୍ଧାର ହେବ ବୋଲି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚସ୍ତରୀୟ ବୈଠକ ଘୋଷଣା କଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଗଲା ଏକ ପ୍ରେସ୍ ଇସ୍ତାହାର। ସତ୍ୟବାଦୀର ବକୁଳବନ ଶିକ୍ଷା କ୍ଷେତ୍ରରେ ଏକ ଆଦର୍ଶ ପୀଠ ଭାବେ ପ୍ରସିଦ୍ଧି ଲାଭ କରିଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ମଣିଷ ତିଆରି କାରଖାନା ଥିଲା ଏହି ବକୁଳବନ। ଏଣୁ ବକୁଳବନ ନିକଟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏକ ଐତିହାସିକ ନିଷ୍ପତ୍ତି। ବଜେଟରେ ଟଙ୍କା ମଧ୍ୟ ସାଂସନ କରିଥିଲେ ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କ ଅପାରଗତା ଓ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛି ସେଇ ବକୁଳବନ। ବକୁଳବନ ଏବଂ ବନ ବିଦ୍ୟାଳୟ, ଏଠି ଗୋପବନ୍ଧୁ ଦାସ 1909 ମସିହାରେ 19 ଜଣ ଛାତ୍ରଙ୍କୁ ନେଇକି ମଣିଷ ତିଆରି କାରଖାନା ତିଆରି କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଏହାକୁ ଓଡ଼ିଶା ସରକାର ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ନାମରେ ଘୋଷିତ କଲେ। ବକୁଳବନ ଜାତୀୟ ସ୍ତରରେ ଏହାର ମାନ୍ୟତା ପାଇଛି, କିନ୍ତୁ ଫନି ପରେ ସରକାର ଏଥିପାଇଁ ଯେଉଁ ଟଙ୍କା ସାଂସନ କରୁଛନ୍ତି, ତାର ଗୋଟିଏ ବି ଟଙ୍କା ଏହାର ଉପଯୁକ୍ତ ଏବଂ ଉତ୍ଥାନ ଉପରେ ଲାଗୁନାହିଁ। ତାର ନଜିର ଆପଣମାନେ ସବୁ ଦେଖନ୍ତୁ। ସେତିକି ତ। ଆମେ ଶୁଣିଛୁ, ଏଇ ବକୁଳବନ ପାଇଁ ବହୁ ମାତ୍ରାରେ କୋଟି କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ସାଙ୍କସନ୍ କରିଛନ୍ତି। କିନ୍ତୁ ତାହା କେଉଁଠି ରହିଛି, କେଉଁ ପ୍ରଶାସନ ଅଧିକାରୀ ଏଥିପାଇଁ ବାଧକ ସାଜୁଛନ୍ତି? କିନ୍ତୁ ସ୍ଥାନୀୟ ଏମଏଲଏ, ଆମେ ଶୁଣିଛୁ ଜାତୀୟ ଗଣମାଧ୍ୟମରେ, ଏଥିପାଇଁ 7 କୋଟି, ପରବର୍ତ୍ତୀ ପର୍ଯ୍ୟାୟରେ 15 କୋଟି, ତାପରେ 35 କୋଟି ଆସିବ ଏବଂ ଆସିଛି 7 କୋଟି, 15 କୋଟି। କିନ୍ତୁ ତାହା ଗୋଟିଏ ବି ଟଙ୍କା ଏଥିପାଇଁ ଉପଯୋଗରେ ଲାଗିପାରୁନି। ଆମେ ସରକାରକୁ ଏବଂ ମୁଁ ନିଜେ ସତ୍ୟବାଦୀର ଜଣେ ଜନସାଧାରଣ, ଆମେ ସରକାରଙ୍କୁ ଏତିକି ଦାବି କରୁଛୁ ଏବଂ ପ୍ରଶାସନକୁ ଏତିକି କହୁଛୁ ଯେ ଟଙ୍କାଟା କେଉଁଠି ରହିଛି ଏବଂ ଉପଯୁକ୍ତ ପ୍ରଶାସନ ଅଧିକାରୀ ଏଥି ଏ ପ୍ରୋଜେକ୍ଟରେ ପୋଷ୍ଟିଂ ଦେଇ ଏହାର ସମାଧାନ କରନ୍ତୁ। ମୂଳ ଲକ୍ଷ୍ୟ ହେଉଛି, ଏଠି ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି କି ଜନପ୍ରତିନିଧି ହେଇକି ଯାଉଛନ୍ତି, ସେମାନଙ୍କର ସେଥିପ୍ରତି ଆନ୍ତରିକତା ରହୁନି। ଏବଂ ଆମେ ବି ନିଜକୁ ଆମେ ଦୋଷ ଦେଉଛୁ ଯେ ଆମେ ସତ୍ୟବାଦୀ, ଯେଉଁଟାକି ଓଡ଼ିଆର ଭାଷାର, ଯେଉଁଟାକି ଏଇଠୁ ଆରମ୍ଭ ହୋଇଥିଲା ମାନେ ସଂଗ୍ରାମ ଏବଂ ବିଚ୍ଛିନ୍ନାଞ୍ଚଳ ହଉ କି ଅନ୍ୟ ପ୍ରଦେଶରେ ଯେଉଁ ଓଡ଼ିଆ ଭାଷାର ପ୍ରଚାର ପ୍ରସାରରେ ମାନେ ସତ୍ୟବାଦୀରୁ ଆରମ୍ଭ ହୋଇଥିଲା, ସେ ଦିଗ ପ୍ରତି ସେମାନେ ଧ୍ୟାନ ଦେଇନାହାନ୍ତି। ଏବଂ ବକୁଳବନକୁ କେମିତି କରାଯିବ ତା ପ୍ରତି ନୁହେଁ। ଏବଂ ବକୁଳବନ ବର୍ତ୍ତମାନ ମା ବାପା ବି ନାହାନ୍ତି। ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ, ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଥିଲା ଏବଂ କ୍ରିୟାନୁଷ୍ଠାନ କମିଟି ଦାବି କରିଥିଲା ଯେ ବକୁଳବନକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ନିଆଯାଉ, ଯେଉଁଟାକି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ଗୋଟେ ନେବା ଦରକାର। ରକ୍ଷଣାବେକ୍ଷଣ ଦାୟିତ୍ୱ ନ ହେବା ଦ୍ୱାରା ଯେକୌଣସି ଯେଉଁ ପରବର୍ତ୍ତୀ ସ୍ଥିତିରେ ଯେତେ ଖର୍ଚ୍ଚ କଲେ ବି ତାହାର ପୁନରୁଦ୍ଧାର ହେବ ସତ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯଥା ପୂର୍ବଂ ତଥା ପରଂ ଅବସ୍ଥାକୁ ଆସିଯିବ। ଗୋପବନ୍ଧୁଙ୍କ ସ୍ୱପ୍ନ ଥିଲା ଯେ ବକୁଳ ବନ, ବକୁଳ ବନରୁ ବନ ମାନେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏହାକି କ୍ୟାବିନେଟ୍ରେ ଯାହା ଡିସିସନ୍ ହେଇଥିଲା। କିନ୍ତୁ ବକୁଳ ବନକୁ ଅଲଗା କରିକି ବନ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ, ସେଇଟା ହେଇପାରିନି। ଏବଂ ସେଇଟାକୁ ବକୁଳ ବନ ନିଆଯାଉ, ଏଇଟା ମୋର ଅନୁରୋଧ ଏବଂ ଦାବି ବି କରିବା ପାଇଁ ମୁଁ ଚାହୁଁଛି। ଆପଣ ଦେଖିଥିବେ, ବକୁଳ ବନ ପାଇଁ ଯେତେବେଳେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏବଂ ସିଧାସଳଖ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ହେଇଥିଲା, ଯେତେବେଳେ ମୂର୍ତ୍ତି ଦୁର୍ବୃତ୍ତମାନେ ଯୋଉ ଚୋର ଥିଲେ, ସେମାନେ କିଛି ମାନେ ନିଶାଚର ଅସାମାଜିକ ବ୍ୟକ୍ତି ଯୋଉମାନେ ଯୋଉ ମୂର୍ତ୍ତିକୁ ତାଣି ନେଇଯାଇଥିଲେ। ତେବେ ସିଧାସଳଖ ଯିବା, ମୋ ସହିତ ଅଛନ୍ତି ଶିବଚରଥ, ତାଙ୍କୁ ବୁଝି ନେବା। ଆପଣ ଯେତେବେଳେ ବକୁଳ ବନ ପରିଷଦରେ ଯେତେବେଳେ ଜଣେ ସଭ୍ୟ ଥିଲେ ଏବଂ ସେଥିପାଇଁ ବହୁତ ପ୍ରକାର ଆପଣ ସ୍ୱର ଉତ୍ତୋଳନ କରିଥିଲେ, ବାସ୍ତବରେ କ'ଣ ଥିଲା ସେ ଜିନିଷ ଆପଣ ସମ୍ମୁଖୀନ ରଖିଥିଲେ? ପ୍ରଥମେ ତ ମୁଁ ସେଇ ବନବିଦ୍ୟାଳୟ, ଯେଉଁଟା ପରବର୍ତ୍ତୀ ସମୟରେ ଯେଉଁ ଉଚ୍ଚ ବିଦ୍ୟାଳୟ ଭାବରେ ହେଇଛି, ସେଇ ଉଚ୍ଚ ବିଦ୍ୟାଳୟ ଜଣେ ଛାତ୍ର ଥିଲି। ବକୁଳବନ ଯେତେବେଳେ ଯାଏଁ ସମସ୍ୟା ଘେରକୁ ନ ଆସିଥିଲା, ସେତେବେଳେ ପର୍ଯ୍ୟନ୍ତ ସତ କହିବାକୁ ଗଲେ ବକୁଳବନ ସହିତ ମୁଁ ସେତେ ଓତପ୍ରୋତ ଭାବରେ ଜଡ଼ିତ ନଥିଲି। ସମସ୍ତେ ଯେମିତି ବକୁଳବନକୁ ଦେଖୁଥିଲେ, ମୁଁ ବି ସେମିତି ବକୁଳବନକୁ ଦେଖୁଥିଲି। କିନ୍ତୁ ଜାନୁଆରୀ 30 ତାରିଖ ଦିନ ଆମର ପ୍ରଥମ ଥର ପାଇଁ ଗୋଦାବରୀଶଙ୍କର ମୂର୍ତ୍ତି ଚୋରି ହେଲା। ତାପରେ ଜାନୁଆରୀ 31 ତାରିଖ ଦିନ ଆଚାର୍ଯ୍ୟ ହରିହରଙ୍କର ବେକ କାଟ କରାଗଲା। ତାପରେ ଧୀରେ ଧୀରେ, ସେଇ ସମୟରେ ମୁଁ ବାହାରେ ବି ଥିଲି, ସେଇ ସମୟରେ ଧୀରେ ଧୀରେ ଏଇ ଯେଉଁ ଜିନିଷ ଗୁଡ଼ାକ ମନ ଭିତରକୁ ଆଘାତ ଦେଲା। ଧୀରେ ଧୀରେ ଦେଖିଲି କିଛି ଅନୁଷ୍ଠାନ ଏହା ପାଇଁ ଆସିକି ଏଠାରେ କାର୍ଯ୍ୟ କରି ବକୁଳବନ ସଫା କରି ତାକୁ ଆଉ ଟିକେ ଆଗେଇବାକୁ ଚେଷ୍ଟା କଲେ। ତାପରେ ଧୀରେ ଧୀରେ ଆମେ ୟାଙ୍କ ସହିତ ଜଡ଼ିତ ହେଲୁ। ଜଡ଼ିତ ହେଲା ପରେ ଆମେ ବହୁତ ବାର ଚେଷ୍ଟା କଲୁ ଯେ ମୂର୍ତ୍ତି, ଭଙ୍ଗା ମୂର୍ତ୍ତିକୁ କିପରି ସେଠୁ ଉଠାଯାଇକି ନୂଆ ମୂର୍ତ୍ତି ସ୍ଥାପନ କରାଯିବ। ପାଖାପାଖି 10 ମାସ ଖଣ୍ଡେ ଆମେ ନିରନ୍ତର ପ୍ରୟାସ କଲା ପରେ ମଧ୍ୟ ସରକାର କୌଣସି ପ୍ରକାର କଥା ଶୁଣିଲେ ନାହିଁ। ଏପରିକି ସରକାରଙ୍କର ଯେଉଁ ବ୍ୟକ୍ତିବିଶେଷ ମାନେ ଥିଲେ, ସେମାନେ ମଧ୍ୟ ବକୁଳବନକୁ ହେୟ ଜ୍ଞାନ ଦୃଷ୍ଟିରେ ଦେଖିଲେ। କିନ୍ତୁ ଆମକୁ ଏହା ଖୁସି ଲାଗିଲା ଯେ ଯେଉଁ କୁମାର ପୂର୍ଣ୍ଣମୀ ଦିନ ବକୁଳବନ ବା ବନ ବିଦ୍ୟାଳୟର ପ୍ରତିଷ୍ଠା କରାଯାଇଥିଲା 1909 ମସିହାରେ, ସେଇ କୁମାର ପୂର୍ଣ୍ଣମୀକୁ ଆମେ ମନେ ରଖିକି ବା କୁମାର ପୂର୍ଣ୍ଣମୀ ବନ ବିଦ୍ୟାଳୟ ଜନ୍ମଦିନକୁ ପାଳନ କରିବାକୁ ଯାଇ ଆମେ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଆମ ନିଜସ୍ୱ ଅର୍ଥ କିଛି ଆଦାୟ କରି ଆମେ ସେଠାରେ ମୂର୍ତ୍ତି ସ୍ଥାପନ କଲୁ। ମୂର୍ତ୍ତି ସ୍ଥାପନ କଲା ପରେ ପାଖାପାଖି ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା ଆମର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରଥମ ଥର ଯେତେବେଳେ ଆମେ ସରକାରଙ୍କ ପାଖରେ ପହଞ୍ଚାଇଲୁ, ସେତେବେଳେ ବୋଧହୁଏ ସମୟ ଥିଲା, ଠିକ୍ ସେ କହିବାକୁ ଗଲେ 16/3/2017 ପ୍ରଥମ ତାରିଖ ଥିଲା, ଯେଉଁ ତାରିଖ 15, 16/3/2017 ତାରିଖ ଦିନ ମାନ୍ୟବର ବିଧାୟକ ସତ୍ୟବାଦୀ ଉମାକାନ୍ତ ସାମନ୍ତରାୟଙ୍କର ପ୍ରଥମ ଏଇ ଉପରେ କମିଟମେଣ୍ଟ ଆସିଥିଲା। ଯେ ମୁକ୍ତାକାଶ ବନବିଦ୍ୟାଳୟ ଏଠାରେ ପ୍ରତିଷ୍ଠା କରାଯିବ। ସେଥିପାଇଁ 10 କୋଟି ଟଙ୍କା ଗଣଶିକ୍ଷା ବିଭାଗ ଓ ରାଜ୍ୟ ବିଦ୍ୟାଳୟ ସଂସ୍ଥା ପ୍ରଥମ ଫେଜ୍ରେ 5 କୋଟି ଦେବେ, ଦ୍ୱିତୀୟ ଫେଜ୍ରେ 5 କୋଟି ଦିଆଯିବ। ଆଉ ଆମକୁ ସେ ଆସି ସେଠାରେ ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ ଏହାର କାର୍ଯ୍ୟ 8ରୁ 10 ଦିନ ମଧ୍ୟରେ ଆରମ୍ଭ ହୋଇଯିବ। ସିଏ ସେ ପ୍ରଥମ ଫେଜ୍ରେ ସେ ଗଲା। ତାପରେ ମୁଖ୍ୟ ଯେତେବେଳେ ଆମେ ସମସ୍ୟାକୁ ଦେଖିବାକୁ ଚେଷ୍ଟା କଲୁ, ତ ବନ ବିଦ୍ୟାଳୟ ବା ବକୁଳ ବନ ଗୋପୀନାଥ ଟ୍ରଷ୍ଟ ଅଣ୍ଡରରେ ଥିଲା ବା ଗୋପୀନାଥ ଦେବଙ୍କର ସମ୍ପତ୍ତିର ଅଧୀନରେ ଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ସେତେବେଳେ ଗୋପବନ୍ଧୁ, ସେତେବେଳେ ଆମର ଗୋପୀନାଥ ଦେବଙ୍କର ଟ୍ରଷ୍ଟ ହିଁ ନଥିଲା। ତ ଏହି ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଲା, 8/9/2017 ତାରିଖ ଦିନ ପ୍ରାୟ 3 ବର୍ଷ ପରେ ଗୋପୀନାଥ ଦେବଙ୍କ ଟ୍ରଷ୍ଟ ଗଠନ କରାଗଲା। ତାପରେ ସେଇ 1/9/2017 ତାରିଖ ଦିନ ପରଶୁରାମ ଦ୍ୱିବେଦୀ ବୋଲି ଜଣେ ବର୍ଷିଆନ ଗୋପବନ୍ଧୁବାଦୀ ଅଛନ୍ତି, ଯିଏ ବିଚ୍ଛିନ୍ନାଞ୍ଚଳରେ, ତାଙ୍କୁ ବୟସ 93 ବର୍ଷ, ଯିଏ ଆଜିକା ଡେଟ୍ରେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ପାଇଁ ଲଢ଼ୁଛନ୍ତି, ସେ ନିଜସ୍ୱ ହସ୍ତରେ ଏକ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାପରେ ସେକେଣ୍ଡ ଫେଜ୍ରେ ଆମେ ପୁଣି ଉପଜିଲ୍ଲାପାଳଙ୍କୁ ଅଗଷ୍ଟ 16 ତାରିଖ 2017 ତାରିଖ ଦିନ ଆମେ ଉପଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ବକୁଳବନର ପୁନରୁଦ୍ଧାର ଆଉ ତା'ର ହେବା ପାଇଁ। କିନ୍ତୁ ତାପରେ କୌଣସି ପ୍ରକାରର ନା ସରକାରୀ ଗସ୍ତ ଆସିଲା, ନା କିଛି ହେଲା। ଆମେ ବାରମ୍ବାର ପୁଣି ଆମେ ଯେତେବେଳେ ଅର୍ଥମନ୍ତ୍ରୀ ସେତେବେଳେ ଶଶିଭୂଷଣ ବେହେରାଙ୍କ ସହିତ ଯାଇକି ବାରମ୍ବାର ଦେଖା କଲୁ ଆଉ ନିଜର ନ୍ୟାୟ ଅଧିକାର ପାଇଁ ଯେତେବେଳେ ଆମେ ଲଢ଼େଇ କଲୁ, ସିଏ ସେତେବେଳେ ତା ପରବର୍ତ୍ତୀ ସମୟରେ ବିଧାନସଭାରେ ବୋଧହୁଏ 2/5/2018 ତାରିଖ ଦିନ ବିଧାନସଭାରେ ସେ ବକୁଳବନକୁ 7 କୋଟି ଟଙ୍କା ଆସିବ ବୋଲି ସାଙ୍କସନ୍ କରିଥିଲେ। ଏମିତି ପ୍ରତ୍ୟେକ ଥର କିଛି ନା କିଛି ଲଡ଼ୁ ଆମକୁ ଦିଆଗଲା, ଯେଉଁ ଲଡ଼ୁଟି ଉପରୁ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ବହୁତ ଦାମିକିଆ ଥିଲା, କିନ୍ତୁ ପାଖକୁ ଦେଖିଲା ବେଳକୁ ସେ ଠିକ୍ ମହାକାଳ ଫଳ ଭଳିଆ ଥିଲା। ଖାଲି ସେତିକି ନଥିଲା, ଆପଣ ଜାଣିକି ଆହୁରି ଦୁଃଖ ଲାଗିବ ଯେ 22/8/2017 ତାରିଖ ଦିନ ସେତେବେଳର ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମୋର ନିଜର ଫେସବୁକ୍, ସୋସିଆଲ ଫେସବୁକ୍ରେ 50 ଲକ୍ଷ ଟଙ୍କା ବକୁଳବନକୁ ଦିଆଯାଇଛି ବୋଲି କମିଟମେଣ୍ଟ କଲେ। ସିଏ ତ ପୁଣି ଗୋଟେ ଲଡ଼ୁ ଦେଲେ। ତାପରେ ପୁଣି ଆହୁରି ଗୋଟେ ନୂତନ ଜିନିଷ ଆସିଲା। କ'ଣ ନା 30/12/2017 ତାରିଖ ଦିନ ପ୍ରଥମ ଥର ପାଇଁ ବକୁଳବନର ବିକାଶ ପାଇଁ ଗୋଟେ 27 ଲକ୍ଷ ଟଙ୍କାର ଟେଣ୍ଡର ହେଲା, ଯେଉଁ ଟେଣ୍ଡର କାର୍ଯ୍ୟ ଆରମ୍ଭ ହେଲା ଆଉ କ'ଣ ପାଇଁ ବନ୍ଦ ହେଲା ଆମେ ତ ଜାଣିନୁ। ପ୍ରାୟ 27/6/2018 ବେଳକୁ କଣ୍ଟ୍ରାକ୍ଟର ସେ କାମ ଛାଡ଼ିକି ପଳେଇଲେ। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବକୁଳବନ ସେମିତି ଅବହେଳିତ ଅବସ୍ଥାରେ ଅଛି। ତାପରେ ପରେ ଧୀରେ ଧୀରେ ଫନି ପଳେଇ ଆସିଲା। ବର୍ତ୍ତମାନ ସେଇ ଅବସ୍ଥାରେ ଅଛି ଯେଉଁ ଅବସ୍ଥାରେ ଅଛି। ଯଦି କିଛି ଡେଭଲପମେଣ୍ଟ ହେଇଛି, ତାହେଲେ ଯେଉଁ ଭଗ୍ନ ମୂର୍ତ୍ତିଟି ଥିଲା, ଯେଉଁ ମୂର୍ତ୍ତିକୁ ଆମେ ସିମେଣ୍ଟର ମୂର୍ତ୍ତି ବସେଇକି ପୂଜା ଅର୍ଚ୍ଚନା କରୁଥିଲୁ, ସେଇ ସିମେଣ୍ଟ ମୂର୍ତ୍ତିକୁ ପୁଣି ସରକାର ବ୍ରୋଞ୍ଜ ମୂର୍ତ୍ତି ଆଣିକି ସ୍ଥାପନ କରିଛନ୍ତି। ସେତିକି ହିଁ ଡେଭଲପମେଣ୍ଟ ହେଇଛି, ତାଠୁ ଅଧିକ ଡେଭଲପମେଣ୍ଟ କିଛି ହେଇନାହିଁ। ଶ୍ରୀଯୁକ୍ତ ସାହୁ, ସିଧାସଳଖ ଯିବି ଆପଣଙ୍କ ପାଖକୁ। କ'ଣ କହିବେ ଶ୍ରୀଯୁକ୍ତ ବରାଳ? ଶ୍ରୀଯୁକ୍ତ ବରାଳକୁ କ'ଣ କହିବେ? ଏଇ ଯୋଉ ମୂର୍ତ୍ତି ରଖିଲେ ଯେ ଗୋଟେ ଲଡୁ ଦଉଛନ୍ତି ଆଣିକିରି ସରକାର, ତେବେ ବାସ୍ତବିକ ଏଇଟା ଆପଣ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି? ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଆମକୁ ବିତର୍କକୁ ଡାକିଥିବାରୁ। ଆମେ ଆମର ପରିଚୟ ହେଉଛି, ସତ୍ୟବାଦୀର ପରିଚୟ କହିଲେ ପ୍ରଭୁ ଶ୍ରୀ ଗୋପୀନାଥ ଦେବ। ଗୋପୀନାଥ ଦେବଙ୍କ ସହିତ ବକୁଳବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଗୋଟେ ଏ ଯେଉଁ ବକୁଳବନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ସତ୍ୟବାଦୀର। ଯଦି ସତ୍ୟବାଦୀର ଗୋପାଳଜୀଙ୍କ କଥା ଆସେ, ତାର ଦ୍ୱିତୀୟରେ ଆସିବ ବକୁଳବନ। ଶେଷ ହେଇକରି ତା ଇଏ ହେଇଥିଲା, ଲାଇଟ୍ ଫାଇଟ୍ ସବୁ ଲାଗିଥିଲା, ପାଚେରୀ ହେଇଥିଲା, ଗୋଟେ ମୁକ୍ତ ପଞ୍ଚକା ଯେଉଁ ଖେଳ ପଡ଼ିଆ ଅଛି, ତା ଦେହରେ ମୁକ୍ତ ରଙ୍ଗମଞ୍ଚ ଗୋଟେ ହେଇଥିଲା। ଅଡିଟୋରିୟମ। ଅଡ଼ିଟୋରିୟମ୍ ଗୋଟେ ହେଇଥିଲା ତା ଭିତରେ। ହଁ, ମୁକ୍ତାକାଶ ରଙ୍ଗମଞ୍ଚ ଭିତରେ ହେଇଥିଲା, ବକୁଳବନ ଭିତରେ ମୁକ୍ତାକାଶ ରଙ୍ଗମଞ୍ଚ ଏଇଭଳି ହେଇଥିଲା। କିନ୍ତୁ ତାର ରକ୍ଷଣାବେକ୍ଷଣ ତା ପରବର୍ତ୍ତୀ ରେ ସମୟରେ ହେଲାନି। ତ ତାକୁ ତାର ସେ ଆସ୍ତେ ଆସ୍ତେ ସେ ଯେଉଁ ଲୁହା ଗେଟ୍ ଠୁ ଆରମ୍ଭ କରି ସବୁ କୁଆଡ଼େ ଆସ୍ତେ ଆସ୍ତେ ପଳେଇଲା, ଲାଇଟ୍ ପଳେଇଲା। ତାପରେ ଯେଉଁ ମୂର୍ତ୍ତି ଯେଉଁ ସ୍ଥାପନ ହେଇଥିଲା, ଯେଉଁ ପଞ୍ଚସଖାଙ୍କର, ତା ଭିତରେ ଯେଉଁ ସାନ ଭାଇ କହୁଥିଲେ, ସେ ମୂର୍ତ୍ତି ବି ଆସ୍ତେ ଆସ୍ତେ ମାନେ ଯିବା ପାଇଁ ଲାଗିଲା। ଏଇଭଳିଆ ସ୍ଥିତି ଆମେ ଦେଖିକି ଆସୁଛୁ। ଏଇ ଯେଉଁ ଯେଉଁ ସରକାରୀ ଅନୁଦାନ ଆସୁଛି, ତାର କିଭଳି ଖର୍ଚ୍ଚ ହେଉଛି, କିଭଳି ବିନିଯୋଗ ହେଉଛି, ତାପରେ ତାର ଆଉ ହିସାବପତ୍ର କିଛି କାହା ପାଖରେ ନାହିଁ। ତାର ରକ୍ଷଣାବେକ୍ଷଣ କରିବାକୁ କେହି ନାହିଁ। ପରବର୍ତ୍ତୀ ସମୟରେ ସେ ମାନେ ସେ ପଇସା ଯେଉଁ କହନ୍ତି ପାଣିକି ପଡ଼ିଲା, ପାଣିକି ପଡ଼ିଲା ଭଳିଆ ପଡ଼େ। ତାପରେ ତ ପରବର୍ତ୍ତୀ ସମୟରେ ଯେଉଁ ମାନେ ଆସିଛନ୍ତି, ବିଧାୟକ ଅଛନ୍ତି, ସେ କହିଛନ୍ତି 10 କୋଟି ଦେବେ। ଯେଉଁ ସାନ ଭାଇ କହୁଥିଲେ ଏଇନା, 10 କୋଟି ଦେବାକୁ କିଏ ପ୍ରତିଶ୍ରୁତି ଦେଇଛନ୍ତି, କିଏ 5 କୋଟି ଦେବାକୁ ବିଭିନ୍ନ ସମୟରେ ଆଉ ତାପରେ କ'ଣ ଆସିଛି ଆଉ ଏମିତି ଖର୍ଚ୍ଚ ହେଇଛି, ସେ ତା ବୋଧେ ହୁଏ ହିସାବ ନାହିଁ। ସବୁ ଅବକ୍ଷୟ ହେଇସାରିଲାଣି। ଆଉ କୌଣସି ରାଜନେତାଙ୍କର ଆଧିରେ ଆନ୍ତରିକତା ହିଁ ନାହିଁ। କେବଳ ଉପର ଦେଖାଣିଆ ଯେତିକି ଯାହା କହୁଛନ୍ତି, କିନ୍ତୁ ଆନ୍ତରିକତା ତାଙ୍କର କୌଣସି ଆ ପ୍ରତି ନାହିଁ କି କୌଣସି ନଜର ହିଁ ନାହିଁ ଆ ପ୍ରତି। ତେଣୁ ଗୋଟେ ଅବକ୍ଷୟ ସ୍ଥିତିରେ ବର୍ତ୍ତମାନ ଅଛି ବକୁଳବନ। ତାପରେ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ମୁଖ୍ୟମନ୍ତ୍ରୀ ପାଇଁ ଭିତ୍ତିପ୍ରସ୍ତର, ଏଇ ଯେଉଁ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କିନ୍ତୁ ସେ ତ ଏପର୍ଯ୍ୟନ୍ତ କିଛି ହେଇନି। କେଉଁଠୁ ସେ ଜମି ଅଧିଗ୍ରହଣ ହେଇଛି, କ'ଣ ହେଇଛି, ସେ କଥା ବି ଜାଣିନୁ। ତେଣୁ ବକୁଳବନ ସ୍ଥିତି ଆଗାମୀ ଦିନରେ କ'ଣ ହେବ, ଆମେ ସନ୍ଦିହାନରେ ଅଛୁ। ସେ ବକୁଳବନର ବୋଧେ ନାମ ନିଶାନ ହିଁ ଆଗକୁ ରହିବନି ଯେତିକି ଲାଗୁଛି, କାରଣ କାହାରି ଆନ୍ତରିକତା ହିଁ ନାହିଁ। କୌଣସି ରାଜନେତାଙ୍କର ଆଧିରେ ଆନ୍ତରିକତା ନାହିଁ, ସରକାରଙ୍କର ଆଧିରେ ଆନ୍ତରିକତା ହିଁ ନାହିଁ। ତ ସାହୁ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯେଉଁଭଳି ବାର୍ତ୍ତା ରଖିଲି କି ସରକାରଙ୍କ ଆନ୍ତରିକତା ନାହିଁ, ୟାକୁ ନେଇ ଆପଣ କ'ଣ ମତ? ଧନ୍ୟବାଦ ଦେଉଛି। ମୁଁ ଶୁଭେଚ୍ଛା ବାର୍ତ୍ତା ଦେଉଛି ଯେ ଆପଣ ଗୋଟେ ନୂଆ ପ୍ରୟାସ ଅଭିନୟ ଆରମ୍ଭ କରିଛନ୍ତି, ଯେଉଁଟା ଆଜିର ଓଡ଼ିଶା ସୃଷ୍ଟି ହେଇଛି, ଯାହା ଆପଣ କରୁଥିଲେ ଏବେ ଯାହାକୁ ଗୋଟେ ପୂର୍ଣ୍ଣ ରୂପ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ବି। ଦୁଇ ତିନିଟା କଥା ଏଠି ରଖିବା ପାଇଁ ଚାହିଁବି। ଯେଉଁ ଡେଭଲପମେଣ୍ଟ କଥା କୁହାଯାଉଛି, ବକୁଳବନକୁ ଅଣଦେଖା କରାଗଲା। କେମିତି ଅଣଦେଖା କରାଗଲା? ରାଜ୍ୟ ସରକାର ତା ପାଇଁ ତତ୍ପର ନୁହନ୍ତି। ମୋ ସାନ ଭାଇ କହୁଥିଲେ, ଭାଇ ବି କହୁଥିଲେ ଯେ ରାଜ୍ୟ ସରକାର ତତ୍ପର ନୁହନ୍ତି। 2000 ମସିହାରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା ନବୀନ ବାବୁଙ୍କର। 2005 ମସିହାରେ ଆପଣଙ୍କର ପ୍ରଥମ ଥର ପାଇଁ ଗୋଟେ ଐତିହ୍ୟ ଆଉ ସଂସ୍କୃତିକି ରଖିବା ପାଇଁ ଯେଉଁ ବକୁଳବନର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ 1 କୋଟି 88 ଲକ୍ଷର ପ୍ରାୟ କାମ ହୋଇଥିଲା। ସେଇ ଯେଉଁ କାମ ହେଇଥିଲା, ଗୋଟେ ମୁକ୍ତାକ୍ଷ ରଙ୍ଗମଞ୍ଚ ହଉ କିମ୍ବା ଗୋଟେ ଇଣ୍ଟରନାଲ୍ ଯେଉଁ ଆପଣ ଦେଖିଛନ୍ତି ଗୋଟେ ଅଡ଼ିଟୋରିୟମ୍ ଅଛି, ମାର୍ବଲ ହେଇଥିଲା, ଚାରିପଟ ପ୍ରାଚୀରି ହେଇଥିଲା ଏବଂ ସୌନ୍ଦର୍ଯ୍ୟକରଣ ବି କରାଯାଇଥିଲା ମନ୍ଦିର ଚାରିପଟ। ତାକୁ ଅବକ୍ଷୟ କିଏ ଅବକ୍ଷୟ କଲା? ଏଇ ସତ୍ୟବାଦୀର ଜନସାଧାରଣ ଅବକ୍ଷୟ କଲେ ନା ବାହାରୁ କିଏ ଆସି ଭାଙ୍ଗି ଦେଉଥିଲା? ତେଣୁ ସରକାରଙ୍କର ସବୁବେଳେ ଯେ ଗୋଟେ ଜିନିଷ କରିବେ ଆଉ ତାର ଯତ୍ନବାନ ନେଇକରି ରଖିବେ, ତାହା ସମ୍ଭବପର ହେବନି। ଆମେ ଆମର ମାନସିକତା ରହିଛି। ଯେଉଁ ଚୋରି କଥା, ମୂର୍ତ୍ତି ଚୋରି କଥା ଆରମ୍ଭ ହେଲା, ମୂର୍ତ୍ତି ଚୋରି କରିଥିଲା କିଏ? ଆପଣମାନଙ୍କ ପାଖରେ ଖବର ଅଛି କିଏ ଚୋରି କରିଥିଲା ମୂର୍ତ୍ତି? ତେଣୁ ସମସ୍ତ ଜିନିଷ ଯେତେବେଳେ ସରକାର ଗୋଟେ ଜିନିଷ ଇନଭେଷ୍ଟମେଣ୍ଟ କରୁଛନ୍ତି, କରିଦେଲା ପରେ ଆମର ସାଧାରଣତଃ ନୈତିକ କର୍ତ୍ତବ୍ୟ ହେଉଛି ଆମେ ତାକୁ ରକ୍ଷଣାବେକ୍ଷଣ କରିବୁ। ଦ୍ୱିତୀୟ କଥା, ସାନ ଭାଇ ମୋର କହୁଥିଲେ, ବିଧାୟକ ବାରମ୍ବାର ସମୟରେ ଲଡ଼ୁ ଖୁଆଇଛନ୍ତି, ରାଜ୍ୟ ସରକାର ବିଭିନ୍ନ ସମୟରେ ଲଡ଼ୁ ଖୁଆଇଛନ୍ତି। ଲଡ଼ୁ କିଛି ଖୁଆଇ ନାହାନ୍ତି। ଦେଖନ୍ତୁ, ସ୍ୱାଧୀନତାର 73 ବର୍ଷ ପରେ ଆଜି ବି ଆମେ ଡେଭଲପ୍ କଣ୍ଟ୍ରି ନୁହେଁ, ଭାରତବର୍ଷ ଡେଭଲପ୍ କଣ୍ଟ୍ରି ନୁହେଁ। ତେଣୁ ଭାରତବର୍ଷ ଯେତେବେଳେ ଗୋଟେ ପ୍ରୋଗ୍ରେସିଭ୍ ମୁଡ଼୍ରେ ଅଛି, ସେତେବେଳେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଗୋଟାଏ ପରେ ଗୋଟାଏ। ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଷ୍ଟାର୍ଟିଂ, ଆଜି ବକୁଳବନ କାମ ଧିମେଇ ଗଲା କ'ଣ ପାଇଁ? ରାଜ୍ୟ ସରକାର ଧିମେଇ ଯାଇନାହାନ୍ତି। ଆପଣ ଦେଖନ୍ତୁ, ଏବେ କିଛି ଦିନ ତଳେ, ବିଗତ କିଛି ଦିନ ତଳେ ପାଣ୍ଡିଆନ ସାର୍ ଆସିଥିଲେ। ସେ ରାଜ୍ୟ ସରକାର ପ୍ରତିନିଧି ହିସାବରେ ଆସିଥିଲେ। 5ଟି ସଚିବ ଯେତେବେଳେ ସୁଆଣ୍ଡରୁ ଗଲେ, ଆଜି ଯାଆନ୍ତୁ ଆପଣ, ସେଦିନର ସୁଆଣ୍ଡ ଆଜିର ସୁଆଣ୍ଡ ଭିତରେ ଫରକ ଦେଖିପାରିବେ। ସୁଆଣ୍ଡକୁ ରାସ୍ତା ନଥିଲା, ଲକ୍ଷେ 1 କୋଟି 20 ଲକ୍ଷ ଟଙ୍କା ସାଙ୍କସନ୍ ହେଲା। ଆପଣ ବଳପୁର ପଞ୍ଚ ବଳପୁର ଠାରୁ ସୁଆଣ୍ଡ ପର୍ଯ୍ୟନ୍ତ ରାସ୍ତା ଦେଖୁଛନ୍ତି। କେତେକ ଜିନିଷ ଜଣେ ଲୋକ ବିଧାୟକ ହେଲା ପରେ, ଜଣେ ଲୋକ ସରକାର ଆସିଲା ପରେ କେତେକ ଜିନିଷ ପ୍ରାଇମେରୀ କାମ ତାକୁ କରିବାକୁ ପଡ଼େ, ଯେମିତି ପାଣି, ପିଇବା ପାଣିର ବ୍ୟବସ୍ଥା, ଗମନାଗମନର ବ୍ୟବସ୍ଥା, ଏଇଟା ହେଉଛି ତାର ହେଉଛି ପ୍ରାୟୋରିଟି। ଓଡ଼ିଆ ବିଶ୍ୱବିଦ୍ୟାଳୟ ସାଙ୍କସନ୍ ହେଲା ଏବଂ ସେଥିପାଇଁ 9 ଏକର 63 ଜାଗା ଅଧିଗ୍ରହଣ ସରିଛି ଏବଂ ତାର ସେଥିପାଇଁ 45 କୋଟି ଟଙ୍କାର ବି ସାଙ୍କସନ୍ ସରିଛି। ଧୀରେ ଧୀରେ କାମ ଆରମ୍ଭ ହେବ। ରାତି ପାଇଲେ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ, କାରଣ ଆମର ବା ଓଡ଼ିଶାର ରାଜସ୍ୱକୁ ଦେଖିକି ବିଭିନ୍ନ ବିଭାଗକୁ ଟଙ୍କା ବଣ୍ଟନ କରାଯାଉଛି। ତେଣୁ ଆପଣମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏ ଯେଉଁ ବିଧାୟକ ଆସିଛନ୍ତି, 2-3 ବର୍ଷ, 4 ବର୍ଷ କାଳ ସାହୁ, ଗୋଟେ କଥା, ସୁଶାନ୍ତ ସାହୁ, ଗୋଟେ କଥା କହିବାକୁ ରଖିବି। ମଝିରେ କିଛି ଦେଖା ଯାଇଥିଲା କି ଯୋଉ ପାଚିରି କାମ ପାଇଁ କିଛି ପଇସା ଆସିଥିଲା, ଆମର କଣ୍ଟ୍ରାକ୍ଟର ବି ପାଚିରି ଆରମ୍ଭ କରିଥିଲେ, କିନ୍ତୁ ଶୁଣିବାକୁ ମିଳିଲା କି କିଛି ଗୁଜବ ଉଠିଥିଲା କି ବାସ୍ତବ ସେଟା ସତ କଥା ମୁଁ ଜାଣିନି, କିନ୍ତୁ ସେଠି ବିଧାୟକ ତାକୁ ପ୍ରତିବନ୍ଧକ ରଖିଥିଲେ। ଏଠି ବାସ୍ତବ ଏଇଟା ସତ କଥା କି? ଦେଖନ୍ତୁ, କାମ ତା ଉପରେ ମୁଁ ପରଫେକ୍ଟ କଥା ଆପଣଙ୍କୁ କହିପାରିବିନି, କିନ୍ତୁ ମୋ ପାଖରେ ଯେତିକି ଖବର ଅଛି, ବିଧାୟକ କେବେ ବି କୌଣସି ଡେଭଲପମେଣ୍ଟ କାମକୁ ବନ୍ଦ କରନ୍ତିନି। କିନ୍ତୁ କାମର ଯେତେବେଳେ ମାନ ହେଉଛି, ଯେଉଁ ଯେଉଁ ମାନ ନିର୍ଦ୍ଧାରଣ ଅଛି, ଯଦି ସେ କାମ ସେଇ ମାନ ଭିତରେ ନ ହେବ, ମାନ୍ୟବର ବିଧାୟକ ସେଠି ବିରୋଧ କରନ୍ତି। ଆପଣ ଦେଖନ୍ତୁ, 1 କୋଟି 88 ଲକ୍ଷ ଟଙ୍କାର କାମ ହେଲା, କିଛି ଦିନ ପରେ ଭାଙ୍ଗି ତୁଟିଗଲା ଏବଂ ଯେଉଁ କଣ୍ଟ୍ରାକ୍ଟର ମହୋଦୟ ଆସିଥିଲେ, ସିଏ ସେତେବେଳେ ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ ସାଙ୍ଗରେ ନେଇ କାମ କରିବା କଥା ଏବଂ ସିଏ କାହାର ଅନୋନରେ, କାହାକୁ ନ ଜଣେଇ କେମିତି ଯଦି ଦୁର୍ବଳ କାମ କରିବେ ଏବଂ ପୁଣି ଆଉ ଥରେ ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ମାନ୍ୟବର ବିଧାୟକ କହିଥିଲେ ତାର କାମର ମାନରେ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ ସିଏ କଣ୍ଟ୍ରାକ୍ଟର ମାନେ କେବେ ସମାଜସେବୀ ନୁହନ୍ତି। ସେମାନେ ପୁରା ବିଜନେସ୍ ମାଇଣ୍ଡେଡ଼ ଲୋକ, ତାଙ୍କର ଲାଭ ଦରକାର। ସିଏ ଦେଖିଲେ ଯେତେବେଳେ ଏଠି ଲାଭ ହେବ ନାହିଁ, ସେଥିପାଇଁ ସେ କାମ ଛାଡ଼ିକି ପଳେଇଲେ। ଆମେ ତ କାହାକୁ ବନ୍ଦ କରୁନୁ। କଣ୍ଟ୍ରାକ୍ଟର ଯୋଉ ବିଧାୟକ, ମାନ୍ୟବର ବିଧାୟକ ତାଙ୍କୁ ମନା କରୁଛନ୍ତି କାର୍ଯ୍ୟ କରିବା ପାଇଁ, ସେ ଯେବେ ଶୁଭ ଫଳକ ଦେବେ ତାପରେ ଯାଇ କାର୍ଯ୍ୟ ହବ, ଏଇଟାକୁ କେମିତି କେମିତି ଗ୍ରହଣ କରୁଛନ୍ତି ଆପଣ? ଦେଖନ୍ତୁ, ଏଇ ଯେଉଁ କଥାକୁ ନେଇ କହୁଛନ୍ତି, ଯେତେବେଳେ କାମ କରିବା ପାଇଁ ଚାଲିଥିଲେ ସେ ବିଧାୟକ ମହୋଦୟ କହିଥିଲେ, ଯେହେତୁ ଏଇଟା ଗୋଟେ ବକୁଳବନ ଐତିହ୍ୟ ନିର୍ଦ୍ଧାରଣ କରୁଛି ଏବଂ କାମର ମାନ ବହୁତ ଭଲ ଭାବରେ ହଉ, ଭଲ ଭାବରେ ହଉ ଏବଂ କାମର ଗୋଟେ ଡିଜାଇନ୍ ରହୁ, ୱେଲ୍ ପ୍ଲାନ୍ ରହୁ, ସେତିକିବେଳେ କଣ୍ଟ୍ରାକ୍ଟର ସହିତ ବିଧାୟକଙ୍କର ମତଭେଦ ହେଇଥିବ। କାରଣ କଣ୍ଟ୍ରାକ୍ଟରର ଲାଭରେ ସେଠି ତାର ମୁନାଫାରେ ସେଠି କମିଗଲା, ସେଠି ସିଏ ତାର ବିଧାୟକ ହେଲା। ତେଣୁ ରାଜନୈତିକ ଲୋକଙ୍କ ବିରୁଦ୍ଧରେ କହିବା ସେଇଟା କିଛି ବଡ଼ କଥା ନୁହେଁ, କାରଣ ସେମାନେ ହିଁ ସବୁବେଳେ ଏଇ ଲୋକମାନେ ବିରୋଧ କରିବେ। କିଛି ଲୋକ ବିରୋଧୀ ରହିବେ ଏବଂ କିଛି ଲୋକ ସମର୍ଥନରେ ରହିବେ। ଶ୍ରୀଯୁକ୍ତ ବରାଳ, ଆପଣଙ୍କ ପାଖକୁ ଫେରିବି। କ'ଣ କହିବେ, ଏଇଟା କେତେ ଦୂର ସତ୍ୟତା? ଯେମିତି ସାହୁ ବାବୁ କହିଲେ କି ଯୋଉ ଜିନିଷ ରହିଛି ବାସ୍ତବତା, ୟା ପରେ ନେଇକି ବିଧାୟକ କ'ଣ ସତରେ ବାସ୍ତବରେ ଗ୍ରହଣ କରୁଛନ୍ତି କାର୍ଯ୍ୟକୁ? ବି ପ୍ରତ୍ୟେକ ଫୋନ୍କୁ, ମାନେ ସତ୍ୟବାଦୀର ବହୁତ ଫୋନ୍କୁ ଆସିଥିଲା, ଆମେ ବି ସେଇଟା ଶୁଣିଛୁ। ସେ କଣ୍ଟ୍ରାକ୍ଟର କହୁଥିଲେ ସେ ଆମକୁ ଠାରୁ କିଛି ଚାହୁଁଛନ୍ତି, ମାନେ ପିସି ଚାହୁଁଛନ୍ତି, ତେଣୁ ସେଥିପାଇଁ ମୁଁ କାମ ଆମକୁ ବନ୍ଦ କରିଛନ୍ତି। ଜାଗା ଯେଉଁ ସାନ ଭାଇ କହୁଥିଲେ ଯେଉଁ କଥା, ତେଣୁ ତାପରେ ସରକାର ଯିଏ ଅଛନ୍ତି ତାଙ୍କର ତ ଦାୟିତ୍ୱ ହେଉଛି ସେ ମାନେ ରକ୍ଷଣାବେକ୍ଷଣ କରିବା, ସବୁ କଥା କରିବା। ସେ କଥାକୁ ସେ କେତେ ଦୂର ସେ ତାଙ୍କ ଆପଣ ଭାବୁଛନ୍ତି କି ବିଧାୟକ ପିସି ନେବା ପାଇଁ ଚାହୁଁଥିଲେ? ମୁଁ ଯେତିକି ଦିନ ସେ ବିଧାୟକଙ୍କୁ ଜାଣିଛି ଏବଂ ଏ ସତ୍ୟବାଦୀର ଜନସାଧାରଣ ଜାଣିଛନ୍ତି, ସେ ଜଣେ କର୍ମବୀର ଲୋକ। ସେଇଥିପାଇଁ ସତ୍ୟବାଦୀରେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ବାନା ଉଡ଼ୁଥିଲା ଏବଂ ବହୁତ 123, 117 ସିଟ୍ ଜିତିଥିଲେ, ସେତେବେଳେ ସତ୍ୟବାଦୀରେ ଗୋଟେ ଇତିହାସ ସୃଷ୍ଟି କରିଥିଲା। ବିବେକ ଲୋକ ହିସାବରେ ଲୋକ ତାଙ୍କୁ ଭୋଟ୍ ଦେଇଥିଲେ ଏବଂ ସିଏ ତାଙ୍କ କାମ ଜାରି ରଖିଥିଲେ ଏବଂ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ନୀତିର ଚିଠା ଲାଗିନି। ଏବଂ କଣ୍ଟ୍ରାକ୍ଟର ମାନେ କ'ଣ କହିବେ, ବିରୋଧୀ ଦଳର ଲୋକମାନେ କ'ଣ କହିବେ? ତାଙ୍କର କାମ ହେଲା ସମାଲୋଚନା, ଆମର କାମ ହେଲା ଆମେ ଡେଭଲପମେଣ୍ଟ କାମ କରିବୁ। ବିଧାୟକ ତାଙ୍କ ରାସ୍ତାରେ ଅଛନ୍ତି, ସେ ଡେଭଲପମେଣ୍ଟ କାମ ଡେଭଲପ କେତେ ହେଇଛି, ଡେଭଲପ କେତେ ହେଇଛି? ଆପଣ କ'ଣ କହିବେ, ଏଇ ଯୋଉ ଉକ୍ତି ଉଠିଲା ଯେ ବିଧାୟକ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି କାର୍ଯ୍ୟ କରିବାକୁ ଏବଂ ବିରୋଧୀ ଦଳ ହିସାବରେ ଯେବେ ପ୍ରଶ୍ନବାଚୀ ସୃଷ୍ଟି କଲେ, ପ୍ରଶ୍ନ ସୃଷ୍ଟି କଲେ ଯେ ନାଇଁ, ଏଇଟା କ'ଣ ଡେଭଲପ ହେଇଛି, ମତ ରଖୁଛନ୍ତି ଆପଣ କ'ଣ? କେତେ ତତ୍ପର, ବଡ଼ ଭାଇ ସୁରେଶ ଭାଇ ଯେଉଁ କହିଲେ ଯେ ସରକାର କେତେ ତତ୍ପର, ଏଇଟା ଆମେ କେବଳ ବିଧାୟକଙ୍କୁ କହୁନୁ। ଯେହେତୁ ବକୁଳବନ କେବଳ ସତ୍ୟବାଦୀର ନୁହଁ, ଏହା ସାରା ଓଡ଼ିଶାର ଐତିହ୍ୟର ପ୍ରଶ୍ନ, ଆମେ ଏଟା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କାଠଗଡ଼ାକୁ ଆଣୁଛୁ। ସେ କେତେ ତତ୍ପର ଶ୍ରେଷ୍ଠ ଭାଇ କହିବା କଥା ଯେ କଣ୍ଟ୍ରାକ୍ଟର କାମ ବନ୍ଦ କରିଦେଲେ ଆଉ ପୁଣି ତାଙ୍କର ମୂଲ୍ୟ, କାମର ମୂଲ୍ୟ କମ୍ ଖରାପ ଥିବାରୁ ବନ୍ଦ ହେଇଗଲା। କେତେ ତତ୍ପର, ଶ୍ରେଷ୍ଠ ପ୍ରଶାସକର ତ ପୁରସ୍କାର ନେଲେ। ଭାଇ କହିବା କଥା ଯେ କଣ୍ଟ୍ରାକ୍ଟର କାମ ବନ୍ଦ କରିଦେଲେ ଆଉ ପୁଣି ତାଙ୍କର ମୂଲ୍ୟ, କାମର ମୂଲ୍ୟ କମ୍ ଖରାପ ଥିବାରୁ ବନ୍ଦ ହେଇଗଲା। କିନ୍ତୁ ବିଧାୟକ କ'ଣ ପାଖାପାଖି 30 ଡିସେମ୍ବର 2017ରୁ 30 ଡିସେମ୍ବର 2018 ବର୍ଷେ, 30 ଡିସେମ୍ବର 2019 2 ବର୍ଷ 1 ମାସ ଭିତରେ ଆଉ ଗୋଟାଏ କଣ୍ଟ୍ରାକ୍ଟର ପାଇଲେନି ଯିଏକି ଉନ୍ନତ ମୂଲ୍ୟର ସେ କାମ କରି ସେ ଅଧା ଗଡ଼ା ପାଚେରୀଟି ଭାଙ୍ଗିଦେବ। ଆଉ ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, ମାତ୍ର 10 ଫୁଟ ପାଚେରୀ ଭାଙ୍ଗିଥିଲା, କଣ୍ଟ୍ରାକ୍ଟର ଆସିଲା ପରେ ସେ ପାଚେରୀଟାକୁ ପାଖାପାଖି 40 ଫୁଟ ପାଖାପାଖି ଭାଙ୍ଗିଦେଲା। ତ ଭାଙ୍ଗିବାଟା ଯେତେ ସହଜ, ଗଢ଼ିବାଟା ବହୁତ କଷ୍ଟ। ତତ୍ପର ଦେଖନ୍ତୁ, ସାନ ଭାଇ ଯାହା କହିଲା ମୁଁ ସେଟା କରୁଛି ଯେ ଅଧିକ ପାଚେରୀ କାହିଁକିନା କାମ କରିବା ପାଇଁ। ଦେଖନ୍ତୁ, ସରକାରଙ୍କର ଗୋଟେ ନୀତି ଅଛି, ସରକାରଙ୍କ ନୀତିକି ଆମେ କ୍ରସ୍ କରିପାରିବା ମାନେ ବିଧାୟକ ବି କରିପାରିବେନି। କାରଣ ଆପଣ ଜାଣିଛନ୍ତି 5Tର, ଶୁଣନ୍ତୁ, 5Tର କାର୍ଯ୍ୟକ୍ରମ, ସେଥିପାଇଁ କିଛି ଅର୍ଥ ବ୍ୟବରାଦ ହେଇଛି ଏବଂ ଟେଣ୍ଡର ଯଦି ସେ କଣ୍ଟ୍ରାକ୍ଟର କାମ ନ କଲା, ବିଧିବଦ୍ଧ ଭାବରେ ତା କ୍ୟାନସଲ୍ ହେବ, ପୁଣି ଆଉ ଥରେ ଟେଣ୍ଡର ହେବ। ନା, ସେଟା ବିଧିବଦ୍ଧ ତାଙ୍କର ଗୋଟେ ଗୋଟେ ଟାଇମ୍ ଲାଇନ୍ ଥିବ, ଆପଣଙ୍କ ଜାଣତରେ କେତେ ସେ ଗୋଟେ ପିରିୟଡ଼ ଥାଏ, ତାହା କ୍ୟାନସଲ୍ ହେବ, ପୁଣି ଆଉ ଥରେ ରିଟେଣ୍ଡର ହେବ, ରିଟେଣ୍ଡର ଫାଇନାଲ ହେଲା ପରେ କେତେ ଦିନ ଲାଗେ ଆପଣଙ୍କ ମତ ଅନୁସାରେ? ଗୋଟେ ଟେଣ୍ଡର ତଥାପି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ, 5 ମାସ, 3 ମାସ, 4 ମାସ, କେତେ ଦିନ ଥାଏ? ସେମିତି କିଛି। ମୁଖ୍ୟ କଥା ହେଉଛି, ଯେଉଁମାନେ ଶାସନ ଭିତରେ ଅଛନ୍ତି, ଯେଉଁମାନେ ପ୍ରକୃତ ପକ୍ଷରେ ପ୍ରଶାସନ କରୁଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଲାଇନରେ ଅଛନ୍ତି, ସେମାନେ କାର୍ଯ୍ୟ ଗୁରୁତ୍ୱ ଦେବା କଥା। କାରଣ ବିଧାୟକ ପାଖେ ସବୁଦିନ ବହୁତ କାର୍ଯ୍ୟଟି ଆପଣ ଭାବୁଛନ୍ତି କାହା ପାଖରେ ଅଟକୁଛି? ସରକାରୀ ସ୍ତରରେ, ସରକାରୀ ଚାକିରି ଅଫିସ ସ୍ତରରେ ଅଟକୁଛି ନା ବିଧାୟକ ପାଖରେ? ପ୍ରଶାସନ ସ୍ତରରେ ଅଟକିଛି। ପ୍ରଶାସନିକ ସ୍ତରରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ସିଧାସଳଖ ଯିବି। କ'ଣ କହିବେ ଆଜ୍ଞା, ଯୋଉ ଉକ୍ତି ରଖିଲେ ଯେ ପ୍ରଶାସନିକ ତରଫରୁ ଅଟକିଛି କାର୍ଯ୍ୟ, ତ ୟାକୁ ନେଇ ଆପଣ କ'ଣ ମତ ରଖିବେ? ବକୁଳବନଟା ଯେଉଁ ଡାଉନରେ ଅଛି ସେଇ ଡାଉନ୍, କିନ୍ତୁ ଆମର ଡେଭଲପମେଣ୍ଟ କରାଗଲା, କିନ୍ତୁ ତାର ହାଇଟ୍ ବଢ଼ାଗଲା। ତେଣୁ ୱାଟର ଲଗିଂ ହେଇକିରି ମୂଲ୍ୟବାନ ଗଛ ଯେଉଁଟାକି ଛୁରିଅନା ଗଛ, ସେ ସମାପ୍ତି ଘଟିଲା। ବଉଳ ଗଛ ଯାହା ଗୋଟେ ଯୋଡ଼େ ଅଛି ଆଉ ଚାକୁଣ୍ଡା, ନହେଲେ ଝାଉଁ। ଏଇ କ'ଣ ବକୁଳବନ? ବକୁଳବନ ସଂସ୍କୃତି କହିଲେ କେତକୀ ଜଙ୍ଗଲ, ତା ଭିତରେ କ୍ଷୀରିକୋଳି, ଜାମୁକୋଳି, କଇଁଥ ଠୁ ଆରମ୍ଭ କରିକିରି କ'ଣ ନଥିଲା ତା ଭିତରେ, ସବୁ କିଛି ଥିଲା। ଆମୋଦ ପ୍ରମୋଦର ପରିବେଶ ଥିଲା, ତାକୁ ଧ୍ୱଂସ କରିଦେଲେ ପଲିଟିକ୍ସ କରିକି। ଓନ୍ଲି ଆପଣ ସିଧାସଳଖ ପଲିଟିକ୍ସ। କାହାକୁ କହିବାକୁ ଚାହିଁବେ, ଏଇ ଯୋଉ ପଲିଟିକ୍ସ ଯୋଉ ଘଟଣା ଘଟିଛି, ୟା ପାଇଁ ସ୍ୱତନ୍ତ୍ର କିଏ ଦାୟୀ? କେଉଁ ଦଳକୁ ଆପଣ ଟାର୍ଗେଟ କରୁଛନ୍ତି ନା ମାନେ ଆମର ରାଜ୍ୟ ସରକାରଙ୍କୁ ଆପଣ ଦାୟୀ କରିବେ? ମୋ କହିବା କଥା, ରମା ବାବୁ ବଡ଼ ଶିକ୍ଷିତ ଲୋକ ଥିଲେ, ବହୁତ ଜ୍ଞାନୀ ଗୁଣୀ, କିନ୍ତୁ ତାଙ୍କ ବେଳେ ଅଶିକ୍ଷିତ କାର୍ଯ୍ୟ ବହୁତ ହେଲା। ତାଙ୍କ ଅମଳରେ ବେଶୀ କ୍ଷତିଗ୍ରସ୍ତ ହେଇଛି। ଉମା ବାବୁ ଅମଳରେ ସେ ପ୍ରୟାସ ଜାରି ରଖିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ମୁଁ ତାଙ୍କର ଯାହା ବକ୍ତବ୍ୟରୁ 5T ଆସିଲା ପରେ। ବିଗତ ଦିନରେ କିଛି ଦିନ ତଳେ ଦେଖା ହେଇଥିଲା ଯେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆସିଥିଲେ, ସେଠି ତାଙ୍କର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯିଏ ଅଛନ୍ତି ମୋଦି, ତ ରାସ୍ତା କଡ଼ରେ ସେ କିଛି ଜିନିଷ ଲୁଚେଇବା ପାଇଁ ମାନେ ରାତାରାତି ପାଚେରୀ ନିର୍ମାଣ କରିଦେଲେ। ତ ଆମର ମୁଖ୍ୟମନ୍ତ୍ରୀ ଚାହିଁଲେ କି ଆମର ନିର୍ମାଣ ହେଇପାରିବନି କି? ଯଦି ଚାହିଁବେ ଆମର ବକୁଳ ବନର ସେ ଯୋଉ ସୌନ୍ଦର୍ଯ୍ୟଟା ଦିଗହରା ହେଇଯାଇଛି, ତାକୁ ନେଇକି କରିହେବନି କି? ବହୁତ କିଛି କରିହେବ। ସରକାର ଯେଉଁଦିନ ମୁଣ୍ଡ ହଲେଇବେ, ଆପଣ ବହୁତ କିଛି ଘଟଣା ଘଟିଯିବ, ତାକୁ ଆପଣ ରୋକିପାରିବେନି। ସରକାର ଇଣ୍ଟରେଷ୍ଟ ନେଉନାହିଁ କାହିଁକି, ଏହା ଏକ ବଡ଼ ପ୍ରଶ୍ନ। କଣ କହିବେ ଶ୍ରୀଯୁକ୍ତ ବରାଳ, ସରକାର କାହିଁକି ୟାକୁ ମାନେ କଣ ପାଇଁ ୟାକୁ ମନୋଯୋଗ ଦଉନାହାନ୍ତି, କଣ ବୋଲି ଭାବୁଛନ୍ତି ଆପଣ? ଶେଷ ପ୍ରଶ୍ନ ଆପଣଙ୍କୁ। ମୋଟାମୋଟି ଭାବରେ ଆନ୍ତରିକତା ନାହିଁ ସେ ବକୁଳବନ ପ୍ରତି। ବକୁଳବନ ଗୋଟେ ସତ୍ୟବାଦୀର ପ୍ରାଣକେନ୍ଦ୍ର, କିନ୍ତୁ ଏକଥା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଯେଉଁ ରାଜନେତାମାନେ ହୁଅନ୍ତୁ, ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କର ଆନ୍ତରିକତା ପ୍ରତି କେବେ ନାହିଁ। ଭଙ୍ଗା ଗଢ଼ା ଭିତରେ ସତ୍ୟବାଦୀ ଚାଲିଛି, ତାର ଆନ୍ତରିକତା କିନ୍ତୁ ନାହିଁ। ରାଜନେତାଙ୍କ ମାନଙ୍କର ଆନ୍ତରିକତା ନାହିଁ ଆକୁ ଡେଭଲପ୍ କରିବା, ଡେଭଲପ୍ କରିବା, ଉନ୍ନତି କରିବା ଆର ସତ୍ୟବାଦୀର। ସେଇଟା କେମିତି ଠିକ୍ ନୁହେଁ। ଠିକ୍ଟା କଥାଟା ହେଉଛି, ଷ୍ଟେପ୍ଟା ପ୍ରଥମ ବେଞ୍ଚକୁ ଚଢ଼ିବା କଥା। ଯଦି ପ୍ରଗତି ଯେ କେମିତି ହୁଏ, ପ୍ରଗତିଟା ହେବ first step, second step, third step, ଏମିତି ଡେ ଟୁ ଡେ ସେଇଟା ଚେଞ୍ଜ ହେଇଗଲା। ମୁଁ ଆସିଲି, ଅଧାରୁ ଆରମ୍ଭ କରିଦେଲି, ସିଏ ଆସିଲେ, ସେ ସେପଟୁ ଆରମ୍ଭ କରିଦେଲା। ଆରେ, ଭିଜନ ପ୍ରୟୋଗ କର ଯେ ଏଇଟା 100 ବର୍ଷ, ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି କରୁଛି, ଆମେ ରାସ୍ତା ୱାଇଡ୍ ଦରକାର। କୋଉ ଭିଜନ ଆଧାରରେ ହେଉଛି? ଆଗରେ ଯୋଉ ଥିଲା ଆପଣଙ୍କର ୱାଟରଫଲ୍ ହେଇଥିଲା। ସେ ଭିଜନ ଲେସ୍ ପରେ କହିଲି, ମୋ କହିବା କଥା ସେ ହଉଥିଲା କାହିଁ, ପୁଣି ଭଙ୍ଗା ହେଲା କାହିଁକି? ସରକାରଙ୍କର ପଇସା ଆଧାରେ ବିନିର୍ମୟ ହେଲା ନା ନାହିଁ? କୋଟି କୋଟି ଟଙ୍କା ହେଇଛି। No doubt, ବିନିର୍ମୟ ହେଲା। ଆମେ ତା ପାଇଁ ଦାୟୀ କିଏ? ତା ଏଥିରେ ସତ୍ୟବାଦୀର ଡେଭଲପ୍ ହେଉଛି ନା ସତ୍ୟବାଦୀର ଡାଉନ୍ ହେଉଛି, କ'ଣ ହେଉଛି, ଆପଣ କୁହନ୍ତୁ, ତାର ଉତ୍ତର ଦିଅନ୍ତୁ। ସିଏ ଆକ୍ଚୁଆଲି ଏଇଲେ ଯୋଉ ରମା ଉମା ବାବୁଙ୍କୁ କହିଲା ପରେ, ଉମା ବାବୁଙ୍କୁ ପ୍ରଥମ ବର୍ଷ ଯେତେବେଳେ ମୁଁ କହିଲି ଯେ ଏଇ ପାର୍କ ଭଙ୍ଗା ଯାଉ, ଯାତ୍ରୀମାନେ ଠିଆ ହେବା ପାଇଁ, ବସ୍ ଠିଆ ହେବା ପାଇଁ କୌଣସି ସୁଯୋଗ ନାହିଁ, ସେତେବେଳେ ବିଜେଡ଼ିର ସଭାପତି ଥିଲେ ଟୁଟୁ ରଥ, ଦାସ ବିଦ୍ୟାଧରପୁର। ସେ ପ୍ରଥମ ବିରୋଧ କଲେ। ବିଜେଡ଼ିର ସେ ସଭାପତି ଥିଲେ, ବ୍ଲକ ସଭାପତି। କହିଲେ, ଏଇ ଅଳାନମୀ ଟାଇମ୍ରେ କ'ଣ ଭଙ୍ଗା ହେବ? ଆଉ ଆପଣଙ୍କୁ ସମୟ ମିଳିଲାନି? ସେ ବର୍ଷ ଆମେ ରହିଗଲୁ। ଦ୍ୱିତୀୟ ବର୍ଷ ମୁଁ ଫେର ଉମା ବାବୁଙ୍କୁ ରିକ୍ୱେଷ୍ଟ କଲି। ଉମା ବାବୁ ରିକ୍ୱେଷ୍ଟ କଲା ପରେ ତାଙ୍କ ଭିତରେ ସେମାନେ ଆଲୋଚନା କଲେ ଏବଂ ପାର୍କଟା ଭାଙ୍ଗିକିରି ଗୋଟେ ବସ୍ ଷ୍ଟାଣ୍ଡ କଲେ, ଯେଉଁଟାକି ସବୁ ଯାତ୍ରୀ, ଟୁରିଷ୍ଟ ସେଠି ଆରାମରେ ଗାଡ଼ି ରଖିପାରୁଛନ୍ତି, ରୋଷେଇ କରିକି ମଧ୍ୟ ଯାତ୍ରୀମାନେ ଖାଇ ବି ପାରୁଛନ୍ତି। ଫେରିବା ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ମତ ରଖିବେ? ଯେଉଁ ଶେଷ ପ୍ରଶ୍ନ ଆପଣଙ୍କୁ, କେବେ ଭାବୁଛନ୍ତି କି ଏହା କେତେ ଶୀଘ୍ର କାର୍ଯ୍ୟ ହେଇପାରିବ ଏବଂ କ'ଣ ମତ ରଖିବେ ଆପଣ? ଦେଖନ୍ତୁ, ବିକାଶ ଗୋଟେ ଧାରା। ସେ ଧାରା ଏବେ ଜଷ୍ଟ ଗତିଶୀଳ ଆରମ୍ଭ ହୋଇଛି। ଯେଉଁ ସ୍ପିଡ଼ରେ ଯିବା କଥା ଯାଇନଥିଲା, 70 ବର୍ଷ ଇତିହାସରେ ବି 20 ଯାଇନଥିଲା। ବର୍ଷ ବିତିଗଲା, ଆପଣଙ୍କୁ ବିକାଶ ହେଇପାରିଲାନି? ଶୁଣନ୍ତୁ, 20 ବର୍ଷ ମୁଁ ଆପଣଙ୍କୁ ପ୍ରଥମ ଥର ବି କହିଥିଲି, ଗୋଟେ ମଣିଷ ପାଇଁ ଆଗ ଖାଇବା, ବଞ୍ଚିବା, ରହିବା ଯେମିତି, ଯେଉଁଟା ଜନସାଧାରଣଙ୍କ ଥିଲା, ପାଣିର ପ୍ରୋବ୍ଲେମ୍, ରାସ୍ତାଘାଟର ପ୍ରୋବ୍ଲେମ୍ ଧୀରେ ଧୀରେ ସମାଧାନ ହେଲା ପରେ ଏବେ ଯେଉଁ ଟୁରିଜିମ୍ ଉପରେ ବା ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି, ନିଶ୍ଚୟ ଏଇଟା ଡେଭଲପମେଣ୍ଟ ହେବ। ଆପଣ, ମୁଁ ଆପଣଙ୍କୁ ସୁଆଣ୍ଡର ଉଦାହରଣ ଦେଇଛି। ଆପଣ ଦେଖନ୍ତୁ, ଆଜି ସେ ରାସ୍ତାଘାଟର କଥା ଦେଖନ୍ତୁ। ଆପଣଙ୍କୁ ମୁଁ ସମୟ ଦେଉଛି, ବର୍ଷେ 2 ବର୍ଷ ଭିତରେ ଆପଣ ନିଜେ ଜାଣିପାରିବେ। ଏବେ ଯେ ଯେଉଁ ଧାରାରେ କାର୍ଯ୍ୟକ୍ରମ ଚାଲିଥିଲା, ବକୁଳବନର ଡେଭଲପମେଣ୍ଟ କାମ ବନ୍ଦ ଏଇଥିପାଇଁ ଅଛି, କାରଣ ଗୋଟେ ନିର୍ଦ୍ଦିଷ୍ଟ ଭିଜନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ତିଆରି ହେଉଛି, ଗୋଟେ ଦୂରଦୃଷ୍ଟିରେ ତିଆରି ହେଉଛି। ତ ତା ଭିତରେ ଶେଷ କ'ଣ ପ୍ରଶ୍ନ କ'ଣ ଆପଣଙ୍କୁ ରହିବ। ଟିକେ ଟିକେ ମୋତେ ଖାଲି ସତ୍ୟବାଦୀର ବିକାଶ କ'ଣ ହେଇଛି? ମୋତେ ଖାଲି କୁହନ୍ତୁ, ରାସ୍ତାଘାଟରୁ ଆରମ୍ଭ କରି, ପାନୀୟ ଜଳ ପ୍ରୋଗ୍ରାମ ଠାରୁ ଆରମ୍ଭ କୋଉ କରି ଜାଗାରେ ଆପଣ କୁହନ୍ତୁ, ରାସ୍ତାଘାଟରେ ବିକାଶିତ ହେଇଛି? କୋଉ ଜାଗା ଅଛି ଯୋଉଟା କି ଖାଲି ଥିଲା, ସେଠି ଆପଣ ଆସିକି ମାନ୍ୟବର ଅଳଗୁମ ସରକାର ଶୁକଳ କରିଛନ୍ତି, ରାସ୍ତା ମାନ୍ୟବର ବିଧାୟକ ବି କରିଛନ୍ତି। ଯେତେବେଳେ ନବୀନ ସରକାରଙ୍କୁ ଦୀର୍ଘ 20 ବର୍ଷ ମିଳିଥିଲା, ସେତେବେଳେ ସେ ଚେକ୍ ଦେଇପାରୁନଥିଲେ, କିନ୍ତୁ ଶେଷ ଥର ପାଇଁ ଏଠି ଜିତିଛନ୍ତି। ଜିତିଲା ପରେ ଯେତେବେଳେ ମୋହରେ ନିର୍ବାଚିତ କରାଗଲେ, ବିଜୁ ନବୀନ ପଟ୍ଟନାୟକଙ୍କୁ ଏଠି ସତ୍ୟବାଦୀବାସୀ ନିର୍ବାଚନ କରାଇଲେ, ନିର୍ବାଚିତ କରାଇଲେ, ତାପରେ ତାଙ୍କର ଆଖି ଦୃଶିଆ କାର୍ଯ୍ୟ ଏମିତି କ'ଣ କରୁଛନ୍ତି ଯୋଉଟା କି ଆଖି ଦୃଶିଆ ରହିଛି? ଶୁଣନ୍ତୁ, ମାନ୍ୟବର ବିଧାୟକଙ୍କର ଗୋଟେ କଥା ଥିଲା ଯେ ମୁଁ ନିର୍ବାଚନକୁ ଯିବା ପୂର୍ବରୁ କୌଣସି ଜାଗାକୁ ଇଞ୍ଚେ ବି ରାସ୍ତା ରହିବ ନାହିଁ। ଆପଣଙ୍କୁ ମୁଁ ତା ପୂର୍ବରୁ ବର୍ତ୍ତମାନ କିଛି ରାସ୍ତା ଥିଲା? ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଛି, ସିଏ କହୁଥିଲେ ଯେ ମୁଁ ବିଧାନସଭା ନିର୍ବାଚନକୁ ଯିବା ପୂର୍ବରୁ କୌଣସି ଇଞ୍ଚେ ଜାଗା ବି ଖରାପ ରହିବ ନାହିଁ। ସେଥିପାଇଁ ଅଳଗୁମ ଶୁକଳ ରାସ୍ତାର ଡେଭଲପମେଣ୍ଟ ହେଇଛି। ଆପଣ ଦେଖିବେ, ପଟ୍ଟନାୟକିଆଠୁ ସୁଆଣ୍ଡ ପର୍ଯ୍ୟନ୍ତ ରାସ୍ତାର ଡେଭଲପମେଣ୍ଟ ହେଇଛି, କେତିକିପାଟଣା ପର୍ଯ୍ୟନ୍ତ ରାସ୍ତା ଡେଭଲପମେଣ୍ଟ ହେଇଛି। ଏବଂ ବାରଘରିଆ ସାହି ଯେଉଁ ରାସ୍ତା ଯେଉଁଟା ସବୁଠୁ ଅନୁନ୍ନତ ହେଇଥିଲା, ଆପଣମାନେ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ସମୟରେ ଆଣିଥିଲେ, ତାର ବି ଡେଭଲପମେଣ୍ଟ ହେଇଛି। ଦ୍ୱିତୀୟ କଥା ମୁଁ କହିବାକୁ ରଖୁଛି, ଏବେ ବିରୋଧୀ ଦଳ ଯାହା କହୁଛନ୍ତି, ତାଙ୍କର ଜଣେ ଶ୍ରେଷ୍ଠ ବିନ୍ଧାଣୀ ଅଛନ୍ତି ଯିଏ ଓଡ଼ିଶାର ବିନ୍ଧାଣୀ ବୋଲି କହୁଛନ୍ତି। ମାନ୍ୟବର ପ୍ରଧାନ ମହୋଦୟଙ୍କୁ ସେ କେତେ ଥର ଆଣିଛନ୍ତି, ତାଙ୍କର ସଂସ୍କୃତି ମନ୍ତ୍ରୀକି କେତେ ଥର ଆଣିଛନ୍ତି, ମାନ୍ୟବର ମୋଦିଙ୍କ ପାଖରେ ଏ ଜିନିଷଟାକୁ କେତେ ଥର ରିପ୍ରେଜେଣ୍ଟ କରିଛନ୍ତି। ଯେଉଁ ବାବୁ ଆସିକିରି ଗୋଟେ ପୁରା ଓଡ଼ିଆ ଭାଷାଭାଷୀର ଡ୍ରେସ୍ ପିନ୍ଧି ବଢ଼ିଆ ଅଭିନେତା ଜଣେ ଆଣିଥିଲେ, ସିଏ କିଛି ଦିନ ପାଇଁ ଟୁରିଜିମ୍ କ୍ଷେତ୍ର ଭାବରେ ବୁଲିବାକୁ ଆସିଥିଲେ, ସିଏ କେତେ ଥର, ସିଏ ତ ମାନ୍ୟବର ମୋଦିଙ୍କର ପୁରା ପାଖ ଲୋକ, ସିଏ ଚାହିଁଲେ ତ ଓଡ଼ିଶାର ପୁରା ସତ୍ୟବାଦୀର ପୁରା ବିକାଶ ହେଇଯିବ, ସିଏ କେତେ ଥର ୟାକୁ ଧ୍ୟାନ ରଖିଛନ୍ତି, ଆସିଛନ୍ତି। ଶ୍ରୀଯୁକ୍ତ ବରାଳ, କଣ ଉତ୍ତର ଦେବେ ଯେ ବର୍ତ୍ତମାନ ପ୍ରଶ୍ନ ଯୋଉ ମିଷ୍ଟର ସାହୁ ରଖିଲେ, ଆପଣ କଣ କହିବେ? ଶୁଣନ୍ତୁ। ଉତ୍ତର କଣ ରଖିବେ? ଯୋଉ ସମ୍ବିତ, ଡକ୍ଟର ସମ୍ବିତ ପାତ୍ରଙ୍କୁ ସେ ପରୋକ୍ଷ ନ କହିକି ଅପର ପକ୍ଷରେ କହିଥିଲେ, କିନ୍ତୁ ଆମେ ସିଧାସଳଖ ଆପଣଙ୍କୁ ଡକ୍ଟର ସମ୍ବିତ ପାତ୍ର ନିର୍ବାଚନ ବେଳେ ଘର ଘର ବୁଲିଲେ ଏବଂ ପଖାଳ ଶାଗ ସବୁ ଖାଇଲେ ଏବଂ ବାସ୍ତବିକତାରେ ଗାମୁଛା ପକେଇ ପୋଖରୀରେ ଗାଧେଇଲେ, ସବୁ କଲେ, ହେଲେ ତାର ବାସ୍ତବିକ ରୂପ ବର୍ତ୍ତମାନ କଣ? ସେ ସତ୍ୟବାଦୀ କେତେ ଥର ଆସିଛନ୍ତି ବୁଲିବାକୁ ବର୍ତ୍ତମାନ ଆପଣ ମତ ରଖନ୍ତୁ। ସତ୍ୟବାଦୀ ସେ ଗୋଟେ ମାସରେ 2 ଥର ଆସିବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଆସୁଛନ୍ତି ମଧ୍ୟ। ଗତ ସପ୍ତାହରେ ପିପିଲି ଆସିଥିଲେ, 2 ଦିନ ଥରେ ଆସିଥିଲେ। ସତ୍ୟବାଦୀ ବି ମାସକେ 2 ଥର ଆସିବେ ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ତ କ୍ଷମତାରେ ନାହାନ୍ତି ନା। ଆମେ ଯଦି କହିବା ସେ ଦେବା କଥା ମାନେ ମନ୍ତ୍ରୀଙ୍କୁ ଆଣିକି କଥା, ସେ ତ ପର ପର୍ଯ୍ୟାୟ ଅଛି, ମାନେ ବର୍ଷେ ହେଇନି ସରକାର, ସେ ଆଣିବେ ନ ଆଣିବେ ସେ। କିନ୍ତୁ ବର୍ତ୍ତମାନ କ୍ଷମତା ଯେଉଁମାନେ ଅଛନ୍ତି କ୍ଷମତାରେ, ସେମାନଙ୍କର ଆନ୍ତରିକତା କେତେ ଅଛି, ସେମାନଙ୍କର ଆନ୍ତରିକତା କେତେ ସେ ପ୍ରଥମ ଦେଖିବାର ଅଛି। ଶ୍ରୀଯୁକ୍ତ ଦତ୍ତ, ଆପଣଙ୍କ ପାଖକୁ ନା, ନା, ମୁଁ ଆସିବି। ବର୍ତ୍ତମାନ ଆନ୍ତରିକତା ଉପରେ ପ୍ରଶ୍ନ। ବର୍ତ୍ତମାନ କେନ୍ଦ୍ରରେ ରହିଲା ବିଜେପି ସରକାର, ରାଜ୍ୟରେ ନାଇଁ, ନାଇଁ, ବିଜେପି ସରକାର। ବର୍ତ୍ତମାନ ଆପଣ କଣ କହିବେ ୟାକୁ ନେଇ? ବର୍ତ୍ତମାନ ନାଇଁ, କହିସାରନ୍ତୁ ଭାଇ, କହିସାରନ୍ତୁ। ମୁଁ ନାଇଁ, ଭାଇଙ୍କ ନିଶ୍ଚିତ କଥା ଭାବେ ଆପଣ ବର୍ତ୍ତମାନ ଆପଣଙ୍କ ପାଖରେ ରଖିବେ, ଆପଣ ବର୍ତ୍ତମାନ କଣ ନା, କହିବେ? ଭାଇ ଯେଉଁ କହିଲେ ବର୍ତ୍ତମାନ ଡକ୍ଟର ପାତ୍ରଙ୍କର କୌଣସି କ୍ଷମତା ନାହିଁ, ଏ ସମ୍ପୂର୍ଣ୍ଣ ଲଜ୍ଜାଜନକ କଥା। ସେ ନିଜେ ଜଣେ ଓଏନଜିସିର ଡାଇରେକ୍ଟର। ବଡ଼ ଭାଇ, ବଡ଼ ବରିଷ୍ଠ ସାମ୍ବାଦିକ ଯେଉଁ କ୍ଷମତାରେ କଥା ନାହାନ୍ତି କହିଲେ, କହିଲି। 7 କୋଟି ହଉ ବା 70 କୋଟି ହଉ, ଯେତେବେଳେ ଯାଏଁ ସୁରକ୍ଷା ନ ଆସିଛି ସେତେବେଳେ ଯାଏଁ ସେ ପଇସା ରହିପାରିବନି। ସାନ ଭାଇ, ବଡ଼ ଭାଇ ସୂର୍ଯ୍ୟ ଭାଇ ଯେଉଁ କହିଲେ ବର୍ତ୍ତମାନ ପାଇଁ ଚୋରିର ମାଷ୍ଟର ମାଇଣ୍ଡ, ଚୋରିର ମାଷ୍ଟର ମାଇଣ୍ଡ ଥିଲା କିଏ ନା ଗୋଟେ ଜଗୁଆଳ। ସେ ଜଗୁଆଳ କିଏ ନା ଯିଏ ବାହାଦୁର, ଯିଏ 600 ଟଙ୍କାର ଦରମାରେ ରହୁଥିଲା। ଗୋଟେ ପରିବାର ସେ 600 ଟଙ୍କାରେ ତାର ପରିବାର କେମିତି ନେଇପାରିବ? ମୁଁ ମାନେ ବଡ଼ ଭାଇଙ୍କୁ ଅନୁରୋଧ କରୁଛି ଯେ ସୁରେଶ ବଡ଼ ଭାଇଙ୍କୁ ଅନୁରୋଧ କରୁଛି, ଯେଉଁ 7 କୋଟି ହଉ ବା ଅତୀତରେ 55 ଲକ୍ଷ ହଉ କି ହିସାବ କଲେ ପାଖାପାଖି 10 କୋଟି 17 କୋଟି ଟଙ୍କାର ଯେଉଁ ଶୁଣାଯାଉଛି, ସେତିକୁ ଆଣିବାକୁ ସାହାଯ୍ୟ କରନ୍ତୁ। ଆଉ ବିଜେପିର ବଡ଼ ଭାଇ ରଞ୍ଜନ ଭାଇଙ୍କୁ ଅନୁରୋଧ କରୁଛି ଯେ କଥା ବହୁତ କଥା କହିଥିବା ଆମର ପାତ୍ର, ବହୁତ ଓଡ଼ିଆ ଉପରେ କଥା କହିଥିବା, ବହୁତ ଓଡ଼ିଆ ସଂସ୍କୃତି ନେଇ ଗର୍ବ କରୁଥିବା, ପୁରୀ କଲଚରକୁ ନେଇ ବିଶ୍ୱରେ କଥା କହି ନିଜର ଅର୍ଥ ଉପାର୍ଜନ କରୁଥିବା ସେଇ ବରିଷ୍ଠ ଲୋକଙ୍କୁ ନା, ନା, ଅନୁରୋଧ ଏଇଟା ଭୁଲ କରୁଛି ଜିନିଷ, ଏଇଟା ଭୁଲ ଯେ ଜିନିଷ। ଆଟଲିଷ୍ଟ ଓଏନଜିସିର ଡାଇରେକ୍ଟର ହିସାବରେ ସୁରକ୍ଷାର ଦାୟିତ୍ୱ ଓଏନଜିସି ନେଉ କି ଏମସିଏଲ୍ ନେଉ କି ଏନଟିପିସି ନେଉ, କୌଣସି ଏକ ରାଷ୍ଟ୍ରୀୟ ଉଦ୍ୟୋଗ ଏହାର ସୁରକ୍ଷାର ଦାୟିତ୍ୱ ନେଉ, ବିକାଶର କାର୍ଯ୍ୟ ଓଡ଼ିଶା ସରକାର କରୁ, ତାହେଲେ ଯାଇକି ରହିବ। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଶେଷ ପ୍ରଶ୍ନ ରହିଯିବ। ଆମେ ଶେଷ ପ୍ରଶ୍ନରେ, କେନ୍ଦ୍ରରେ ବିଜେପି ସରକାର, ମୋଦି ସରକାର, ରାଜ୍ୟରେ ବିଜେଡି ସରକାର, ଦୁଇ ଜଣ ଜଣେ ବିଶ୍ୱ ସ୍ତରରେ ନେତା ଆଉ ଜଣେ ଦେଶ ସ୍ତରରେ ନେତା, ଶ୍ରେଷ୍ଠ ପ୍ରଶାସକ ଭାବରେ ବି ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଆପଣଙ୍କୁ ମତ ରଖିବି, ଦି ଜଣ ଚାହିଁଲେ କ'ଣ ଆଜ୍ଞା ବାସ୍ତବିକ ଯୋଉ ଦୃଶ୍ୟ ରହୁଛି, ଯୋଉ ସତ୍ୟବାଦୀର ଯୋଉ ଏଇ ଯୋଉ ମାନେ ଦୃଶ୍ୟ ଦେଖାଯାଉଛି, ଏ ଦୃଶ୍ୟ କ'ଣ ଉନ୍ନତି ହେଇପାରିବ? ନିଶ୍ଚୟ ହେଇପାରିବ। ସେ ଭିଜନ ଅଲରେଡ଼ି ନବୀନ ବାବୁ ଆଉ ମୋଦି ବସିକି ସେଠି ଡିସ୍କସନ୍ କରିସାରିଛନ୍ତି ଯେ ଟୁରିଷ୍ଟ ଡେଭଲପମେଣ୍ଟ, ତମର ଯେଉଁ ଗ୍ଲୋବାଲ ୱାର୍ମିଂ ତାକୁ କଣ୍ଟ୍ରୋଲ କରିବା। ଗୋଟେ ପୁନରୁଦ୍ଧାର କରାଯାଉ ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ଆନ୍ତରିକତା ପ୍ରକଟ କରନ୍ତୁ। ଯେମିତି ଥିଲା ଐତିହ୍ୟ ପୂର୍ବରୁ, ବକୁଳବନର ଐତିହ୍ୟ, ସେ ଐତିହ୍ୟ ପୁଣି ଫେରୁ। ଶ୍ରୀଯୁକ୍ତ ସାହୁ, ଶେଷ କଥା ମୁଁ ଏତିକି କହିବାକୁ ଚାହେଁ, ସମସ୍ତ ବୁଦ୍ଧିଜୀବୀ ସତ୍ୟବାଦୀରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର କିଛି ଦୂରଦୃଷ୍ଟି ରହିଛି। ସମସ୍ତେ ମାନ୍ୟବର ବିଧାୟକ ଯେତେବେଳେ ଗୋପବନ୍ଧୁଙ୍କୁ ଫଟୋ ଲଗେଇ ଇଲେକ୍ସନରେ ଜିତିଥିଲେ, ସେ ଗୋଟେ ପ୍ରସ୍ତାବ ରଖିଥିଲେ। ମୁଁ ଟାଇମ୍ ଲାଗିବ ସବୁ ଜିନିଷ କହିଲା ବେଳକୁ, ତେଣୁ ସେ ଗୋଟେ ପ୍ରସ୍ତାବ ରଖିଥିଲେ, ଏ ସତ୍ୟବାଦୀର ବିକାଶ ହେବ ଏବଂ ବିକାଶର ଶ୍ରେଷ୍ଠ ସ୍ଥାନକୁ ଯିବ। ତ ଆପଣମାନେ ସମସ୍ତେ ଗୋଟେ ଏଜେଣ୍ଡା ତିଆରି କରନ୍ତୁ, ତାକୁ ମାନ୍ୟବର ବିଧାୟକଙ୍କ ପାଖେ ଦାବି ରଖନ୍ତୁ। ଆମେ ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀକି ଭେଟିବା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିବା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସହିତ ଏ ବକୁଳବନର ଡେଭଲପମେଣ୍ଟ ହେବ। ଦଳଗତ ଯେଉଁ ନିର୍ବିଶେଷରେ, ଏ ହଁ, ମୁଁ ଚାହୁଁଛି ସବୁ ଦୃଷ୍ଟିରୁ, ଯେହେତୁ ସତ୍ୟବାଦୀ ଗୋଟେ ସ୍ୱାଭିମାନ ଅଞ୍ଚଳ, ଏଠି ସ୍ୱାଭିମାନ ଜନତା ଅଛନ୍ତି ଯେଉଁମାନେ ନିରପେକ୍ଷ ଭୋଟ ଦିଅନ୍ତି, ତେଣୁକରି ଆମ ପାଖରେ ସେଇ ଯେଉଁ ବର୍ତ୍ତମାନ ବକୁଳବନର ଡେଭଲପମେଣ୍ଟ ପାଇଁ ଏବଂ ଗୋପାଳଜୀଙ୍କ ମନ୍ଦିରର ଡେଭଲପମେଣ୍ଟ ପାଇଁ, ଯେଉଁଠି ମାନ୍ୟବର ବିଧାୟକ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦାବି ରଖିଛନ୍ତି, ଆମକୁ 100 କୋଟି ଟଙ୍କା ଦିଅନ୍ତୁ ଅବଢ଼ା ଯୋଜନାରୁ, ଯେଉଁଟା ଆମର ଯେହେତୁ ଇଏ ଓତପ୍ରୋତ ଭାବରେ 15 କିଲୋମିଟର ଡିଷ୍ଟାନ୍ସରେ ଅଛି ଏବଂ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଖାଲି ମାନ୍ୟବର ବିଧାୟକ ଦାବି ରଖିଲେ ହେବନି ଏବଂ ଆମେ ତାକୁ ବିରୋଧ କଲେ ହେବନି। ଆମର ଗୋଟେ ସ୍ପେଶାଲ ଭିଜନ ରହୁ। ଆମେ ସମସ୍ତେ ଯେମିତି ଦିନେ ହାପି ଭାଇ ହେରିକା ଆମର ଛୋଟ ପିଲା ହେଲେ ବି ସେମାନେ ଦିନେ ଗୋଟେ ଆନ୍ଦୋଳନ ସୃଷ୍ଟି କଲେ ଏବଂ ଏଇଟାକୁ ନେଇକରି କିଛି ସାମ୍ବାଦିକ ଗଣମାଧ୍ୟମ, ଆପଣଙ୍କୁ ବି ଧନ୍ୟବାଦ ଦେବି, ବାରମ୍ବାର ଯେଉଁଟାକୁ ଫୋକସ୍ କରିଛନ୍ତି, ସେ ସୁଆଣ୍ଡର କଥା ହଉ, ବକୁଳବନର କଥା ହଉ, ମନ୍ଦିରର କଥା ହଉ, ସେଇଭଳି ଆମର ଗୋଟେ ଭିଜନ ରହିବା ଦରକାର। ଆମ ସତ୍ୟବାଦୀ ଏଠି ଆମେ ରହୁଛେ, ଆମ ସତ୍ୟବାଦୀର ବିକାଶ ହେବ, ଡେଭଲପ୍ ହେବ। ରାଜନେତା ମାନେ ଆସିବେ ଯିବେ, କିନ୍ତୁ ଆମର ବିକାଶ ପାଇଁ ଆମେ ଯତ୍ନବାନ ହେବା। ଏବଂ ଆଉ ଦ୍ୱିତୀୟ କଥା କହି ରଖୁଛି, ଆପଣ ହାପି ଭାଇ ଥରେ ଡାକିଥିଲେ ମାନ୍ୟବର ବିଧାୟକଙ୍କୁ, ସେ ମିଟିଂରେ ମୁଁ ଉପସ୍ଥିତ ଥିଲି। ମାନ୍ୟବର ବିଧାୟକ ଦୁଃଖର ସହକାରେ କଲେ ଆଜି ସମାଜର ଭୂମିକା କ'ଣ ଏବଂ ଚାଲନ୍ତୁ ଆମେ ଯେଉଁ ସମାଜ ସତ୍ୟବାଦୀରୁ ସୃଷ୍ଟି ହେଇଥିଲା, ଯେଉଁଠି ବହୁତ ଇନକମ୍ ହେଉଛି, ସେ ପଇସାରୁ କିଛି ଆସୁ ଏବଂ ରକ୍ଷଣାବେକ୍ଷଣ ଏବଂ ଯେଉଁ ସିକ୍ୟୁରିଟି ଅଛି ସେଇଟା ହଉ। ମାନ୍ୟବର ବିଧାୟକଙ୍କର କିଛି ଭିଜନ ଅଛି, ଯେଉଁଟା ଯଦି ପରବର୍ତ୍ତୀ ସମୟରେ ଆଲୋଚନା ହେବ, ମୁଁ ତାକୁ ଆଣିବି। ସେଇ ଯେଉଁ ଜାଗା ଅଛି ପଞ୍ଚସଖା, ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ପଲିସି ଅଛି ତା ଭିତରେ ଯଦି ନ ଆସୁଛି, ସେଇଟା ଗୋଟେ ଆମୋଦ ପ୍ରମୋଦର ସ୍ଥଳ ହେବ। ଏଇଟା ଆମେ ବିଧାୟକଙ୍କ ପାଖରେ ଦାବି ରଖିଛୁ। ଶ୍ରୀଯୁକ୍ତ ରଥ, ଶେଷ ଆପଣଙ୍କ ଯେଉଁ ଶାନ୍ତିନିକେତନର ପରିକଳ୍ପନା ବକୁଳବନରୁ ହେଇକି ସେ ଆଜି ବିଶ୍ୱସ୍ତରରେ ପରିଣତ ହେଇଛି, ହାତଗଣତି ଅନୁଷ୍ଠାନରେ ଅଛି, ତ ସେଇଭଳିଆ ଏକ ହାତଗଣତି ଅନୁଷ୍ଠାନ ହଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଉ ବକୁଳବନରେ ମଧ୍ୟ ଉନ୍ନତି ହଉ। ଆଉ ସ୍ଥାୟୀ ସୁରକ୍ଷା ପାଇଁ କୌଣସି ଏକ ଭଲ ସଂସ୍ଥା, ସେ ରାଜ୍ୟ ସରକାରଙ୍କର ପିଏସ୍ୟୁ ହଉ କି କେନ୍ଦ୍ରୀୟ ସରକାରଙ୍କର ହଉ, ଗୋଟେ ସୁରକ୍ଷା ପାଇଁ ତା'ର ଯତ୍ନବାନ ହୁଅନ୍ତୁ। ଆଉ ଯୋଜନା ତ ଅଛି, ଯୋଜନା ଏମିତି ପ୍ରତ୍ୟେକ ଯୋଜନା ଆସିବ। ବିଗତ ଦିନରେ ନବକଳେବର ପାଇଁ ବି ବହୁତ ଯୋଜନା ଆସିଲା। ନବକଳେବରର ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଉଛି ବକୁଳବନ। ସେନାପଟ ଗଛ ଯାଉ, ବଉଳ ଗଛ ଯାଇ ସେନାପଟ ହଉ, ଯାହା ବି ହଉ, ସେଠି ଗୋଟେ ଆଜି ଯାଏଁ ଗୋଟେ ଜଗନ୍ନାଥଙ୍କର ଚକ ଆସିପାରିଲାନି କି ଜଗନ୍ନାଥଙ୍କର ସେ ନବକଳେବରର ଯେଉଁ ଅର୍ଥ ଏ ଗୋଟେ ଟଙ୍କା ବି ଆଣିପାରିଲେନି। ଏଠି କିଏ ବି ଅପାରଗ? ସରକାର ଅପାରଗ କି ଆମେ ସାଧାରଣ ଅପାରଗ କି ଆମକୁ ପ୍ରତିନିଧିତ୍ୱ କରୁଥିବା ଲୋକ ଅପାରଗ? କିଏ ବି ଅପାରଗ ହେଇଥାଇପାରନ୍ତି, କିନ୍ତୁ ସାମୂହିକ ଭାବରେ ସମସ୍ତେ ଦଳବଳ ନିର୍ବିଶେଷରେ ଏକ ହେଲେ ଆମେ ଆମ ଅଧିକାରକୁ ଛଡ଼େଇକି ଆଣିପାରିବା। ଏତିକି କହିକି ମୁଁ ମୋର ଶେଷ କରିବି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସିଧାସଳଖ ଯାହା ଯୋଉ ବିତର୍କ ରହିଥିଲା ଯେ ଶେଷରେ ଯୋଉ ମାନେ ଶେଷର ଯୋଉ ମତ ଆସିଲା ଯେ ସର୍ବଦଳ ମତ ଶେଷରେ ସମସ୍ତେ ଏକାଠି ହେବା ଏବଂ ଏକଜୁଟ ହେଇକିରି ଏଇ ସତ୍ୟବାଦୀ ପାଇଁ, ଏଇ ଖାସ କରି ଏଇ ବକୁଳ ବନ ପାଇଁ, ଏଇ ପଞ୍ଚସଖା ପୁଣ୍ୟାତ୍ମାଙ୍କ ପାଇଁ ପୁଣି ଏକାଠି ହେଇକିରି ପାଞ୍ଚ ଆଙ୍ଗୁଠି ଏକାଠି ହେଇକିରି ପଞ୍ଚରତ୍ନ ଭାବେ, ଯେମିତି ସେ ପଞ୍ଚରତ୍ନ ଭାବେ ଏକାଠି ହେଇକିରି ଲଢ଼ିଥିଲେ, ଯେ ସମସ୍ତେ ସର୍ବଦଳୀୟ ନିର୍ବିଶେଷ ଏକାଠି ହେଇକିରି ପୁଣି ଲଢ଼ିବା ଏବଂ ପୁଣି ସତ୍ୟବାଦୀର ସେଇ ଗୌରବକୁ ଫେରି ଆଣିବା। ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜି ଷ୍ଟୁଡିଓରେ ଆମ ସହିତ ମହଜୁଦ ଥିଲେ। ଅଧିକାର ପାଇଁ ଯେଉଁ ଲଢ଼େଇ ଆମେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛୁ, ଏଇ ଜାରିରେ ଆମ ସହିତ ସାମିଲ ହୋଇଥିଲେ ଶ୍ରୀଯୁକ୍ତ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାପାତ୍ର ବରାଳ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ରଥ। ଏବଂ ସରିଶେଷରେ ଆପଣଙ୍କୁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ